नारायणं नमस्कृत्य नरं चैव नरोत्तमं देवेन सरस्वतीं व्यासं ततो जय मुदीरयेत् मोकं करोति वाचालं पङ्गुं लङ्घयते गिरिम् आत्महं वन्दे परमानन्दमाधव यत्कृपातमहं वन्दे परमानन्दमाधवम् श्री शौनक उवाच शुको जदाह भगवान विष्णुराताय शृण्वते सौरगणो मासि मासि नाना वसति सप्तकः तेषां नामानि कर्माणि निजुक्तानाम् अधीश्वरै ब्रूहिणः श्रद्दधानानां व्यूहं सूर्यात्वनो हरेः शौनक प्रभृति मुनि ऋषिगणंकर अंतिम जिज्ञासा निज सम्बन्धीय अर्थात जगत सम्बन्धीय सुतंग सम्मुखरे आम्माने लक्ष्य मध्य करुछु अनुभव करुछु एवं शास्त्र रे वर्णना करा जायछि आमे आलोचना करिछु बहुबार प्रकृतरे अनुभव हेउछे जगत एक जीवंत पदार्थ एवं गतिशील मध्य गतिशीलता ही तो जीवंत बोली सूचाऊ जंतुटे जदि चलुची आम अनुमान कर बंचीच तार प्राण अच्छे जीवन अच्छे बंचीच गतिशीलता सेमती आम मैने विश्वब्रह्मा पृथ्वीटा ब्रह्मांडटाकु त आमे अनुभव करिपारुनु ब्रह्मांड कहिलाकु त बहुत बड़ हेइगला ना ब्रह्मांडर मध्य भागरे सूर्य अछन्ति आमे जदि गोटे गोलाकार पदार्थ थालिया भलिया बड़ थाली भलिया धरिबा तार केन्द्रटा जदि आम गोटे निर्णयकर तार केन्द्रबिंदु आधि बहुत दूर से रही चारिपटे से केन्द्र ठू भाग्य मात्र गलापर आग सड़े बाकी अच्छे परिधि पहुँचवा को आमर जमितिक सूत्र में जोटाक आम व्यासार्ध बोली कहू केन्द्र ठारधि पर्यटन गोटे सरल रेखा व्यासार्ध कहू से व्यासार्धर भाग कठी सूर्य अच्छे आउ से दि भाग आकी अच्छे व्यासार्धर होल ब्रह्मांडटा को गोटे थालिया भलिया जदि आम कल्पना करवा तेणु सूर्य केन्द्र पखापाखी अच्छा सूर्य रश्मि स्थिति ठू इे कम करे कम करे कम कर जोटी सूर्य रही घूर से केन्द्र आड़ को आसुचे सीना एटा पूरा केन्द्र पर्यंत आसुनि मर्त्य पर्यंत आसुचे सेपट को सूर्य रश्मि जाऊनि तपलोक जनलोक ब्रह्मलोक आड़ को सूर्य रश्मि जाऊनि एटा आम कहते जो कहले न तत भाषयते सूर्य न शशाक न पावक एटा अवश्य भगवान निजर वैकुंठ पर कहते ब्रह्मलोक को सूर्य किरण जाऊनि तपलोक जनलोक को सूर्य किरण जाऊनि महलोक को टिके टिके सामान्य झापसा आलु स्वर्गलोक कहीं स्वर्गलोक जब सूर्य रे सी तो मर्त्य बंद इड़क जी आसा सियाड़ को किरणटा जावा कथा ना ये दीपुटे जल तार आलुटा इड़े आसो सियाड़े जीवन ये कि कथा लोकालोक पर्वत गोटे पर्वत अच्छे से भी गोलाकार रही
ତାରା ଲୋକାଲୋକ ଗୁଡ଼ାକ ସବୁ ଗୋଟେ ରହସ୍ୟମୟ କଥା, ଭୌଗୋଳିକ ଜିନିଷ ପଞ୍ଚମ ସ୍କନ୍ଧରେ ଆଲୋଚନା ହେଇଛି। ତାକୁ କହନ୍ତି ପାହାଡ଼ ପର୍ବତ ନଦୀ ନାଳ ରୂପରେ କୁହାହେଇଛି, ଗୁଡ଼ାକ ସବୁ ତାତ୍ତ୍ୱିକ କଥା ଗୁଡ଼ାକ। ସେ ଲୋକାଲୋକ ପର୍ବତ ବୋଲି ଗୋଟେ ପର୍ବତ ରହିଯିବା ଫଳରେ ସୂର୍ଯ୍ୟର କିରଣ ଆଉ ସେପଟକୁ ଯାଉନି, କିନ୍ତୁ ପର୍ବତ ଆରପଟେ ଖୁବ୍ ଉଚ୍ଚା ତୁଙ୍ଗ ପର୍ବତ ଯଦି ହେଇଥିବ ଆଉ ସେପଟକୁ କିରଣ ଯାଇପାରୁନି, ଏ ଭିତରେ ହିଁ କିରଣଟା ପଡ଼ୁଛି। ଯାହା ହଉ, ଏଇ ଯେଉଁ ଆମର ଏଇ ପୃଥିବୀ, ଆମେ ତେଣୁ ବିଶ୍ୱଟାକୁ ଆମେ ବ୍ରହ୍ମାଣ୍ଡଟାକୁ ଆମେ କଳ୍ପନା କରିପାରୁନେ। ଆମେ ଅନେକ ଥର ଆଲୋଚନା କରିଛେ ନା, ଆମର ଏଇ ଯେଉଁ ମାଟି ମୃତ୍ୟୁମୟ ପିଣ୍ଡଟା ଅଷ୍ଟ୍ରେଲିଆ ଆଣ୍ଟାର୍କଟିକା ଜାପାନ ସିଆଡ଼େ ଦକ୍ଷିଣ ଆମେରିକା ଉତ୍ତର ଆମେରିକା ଏମିତି ଧରିକିରି ଯେଉଁ ଗୋଲାକର ମାଟି ପିଣ୍ଡଟା, ଏଇ ମାଟିପିଣ୍ଡଟା ଉପରକୁ ଆହୁରି ସାତଟା ଆବରଣ ଅଛି, ଏବଂ ପ୍ରତ୍ୟେକ ଆବରଣ ପୂର୍ବବର୍ତ୍ତୀ ଆବରଣ ଅପେକ୍ଷା ଦଶ ଗୁଣ ଅଧିକ ବିସ୍ତାର। ୟା ଉପରକୁ ଜଳର ଆବରଣ ଅଛି, ମାଟି ଉପରକୁ ସେଇଟା ମୃତ୍ତିକାର ଆବରଣଠୁ ଦଶ ଗୁଣ ଅଧିକ ବିସ୍ତାର। ଜଳର ଆବରଣ ପାର ହେଲେ ଆସିବ ତେଜର ଆବରଣ, ତେଜର ଆବରଣ ଜଳ ଆବରଣଠୁ ଦଶ ଗୁଣ ଅଧିକ ବିସ୍ତାର, ଦଶ ଦଶ ଗୁଣ ଲେଖେ ଅଧିକା ଗୁଡ଼ାକ ବଢ଼ିକିରି ରହିଛି। ତେଣୁ ମୃତ୍ତିକା ଉପରେ ଦଶ ଦଶ ଗୁଣ ଲେଖେ ଅଧିକା ବିସ୍ତାର ବେଳକୁ ବେଳ ବଡ଼ ବଡ଼ ମଣ୍ଡଳ ହେଇ ଏ ସବୁତକ ମିଶି ବ୍ରହ୍ମାଣ୍ଡଟା ବହୁତ ବଡ଼ଟେ ହେଲାଣି ନା, ତା ଭିତରେ ଏଡ଼ିକି ଟିକେ ଆମର ପୃଥିବୀଟା, ଏଇଟାକୁ ଆମେ କିଛି କିଛି ଅନୁଭବ କରୁଛୁ। ଏଇଟାକୁ ଆମେ କିଛି କିଛି ଅନୁଭବ କରୁଛୁ ଯେ ଆମ ପରିସର ଆମେ ଯେତେ ପୁରୀ ସହର ଛାଡ଼ିକିରି ବଡ଼ ହେଉ ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଆମେ ଯାଇଛୁ, ସମଗ୍ର ପୃଥିବୀଟାକୁ ଆମେ କଳ୍ପନା କରୁଛୁ ଏମିତି ହେଇଥିବ ବୋଲି, ପାହାଡ଼ ପର୍ବତ ସମୁଦ୍ର ଦେଶ ପ୍ରାନ୍ତର ଜନବସତି ଏମିତି ହେଇକିରି ହେଇଥିବ ବୋଲି। ଏ ହୋଲ ବ୍ରହ୍ମାଣ୍ଡଟା ନ ଜାଣିପାରିଲେ ମଧ୍ୟ ଏଇତକ ଆମେ ଯାହା ଦେଖୁଛୁ, ଏଇଥିରୁ ଆମର ଅନ୍ତର୍ଗତ କହୁଛି, ଆମର ଧାରଣା ଶକ୍ତି କହୁଛି ଯେ ଏଇ ବ୍ରହ୍ମା ଜଗତଟା ଜୀବନ୍ତ ଆଉ ଚାଲୁଛି, ଏଇଟା ଆମେ ଅନୁଭବ କରୁଛୁ। ଆମେ ଆତ୍ମା କହୁଛୁ, ପ୍ରମାଣ କରିପାରିବୁନି, ଆମେ ପ୍ରମାଣ କରିବା ଶକ୍ତି ଆମର ନାହିଁ। ଶାନ୍ତ ସିଂହାର ପ୍ରଭୃତି ସେମାନେ ସବୁ ଏହାର ଗତିଶୀଳତାଟାକୁ ନିର୍ଣ୍ଣୟ କରିଥିଲେ, ମାପିଥିଲେ, ଗଣିଥିଲେ, ତାଙ୍କ କଥାମାନେ ଶୁଣି ଆଉ ଆମେ ଅନୁଭବ କରି ଆମେ ଏଇଟା ଗତିଶୀଳ ବୋଲି ଧରୁଛୁ। ଗତିଶୀଳ ବୋଲି ସ୍ଥାନ ପରିବର୍ତ୍ତନ କରୁଛି, ସାପୁଟେ ଏଇଠି ଥିଲା ସେଠିକି ପଳେଇଲା, ଝିଟି ପିଟେ କାନ୍ଥରେ ଥିଲା ଉପରକୁ ପଳେଇଲା, ଏମିତି ସ୍ଥାନ ପରିବର୍ତ୍ତନ କଲେ ଆମେ ତାକୁ ଯେମିତି ଗତିଶୀଳ ବୋଲି କହୁଛୁ, ସେମିତି ଏଇଟାର ଗତିଶୀଳ ଆମେ ଯଦିଓ ଧରିପାରୁନୁ, ବିଶ୍ୱଟା ଏମିତି ଏଠି ଥିଲା ସେଠି ଘୁଞ୍ଚିଗଲା ଏମିତି ଯଦିଓ ଧରିପାରୁନୁ, ଏଇଟା ତ ଆମେ ଭିତରେ ତ ରହିଛୁ, ଏଇଟା ତ ବଡ଼ ଜିନିଷଟେ, ନ ଧରିପାରିଲେ ମଧ୍ୟ ଏହାର ଗତିଶୀଳତାଟା ଆମେ ଅନୁଭବ କରୁଛୁ। ତେବେ ଏହାର ଗତିଶୀଳତାଟା କେମିତି ଅନୁଭବ କରୁଛୁ, ଆମ ଜୀବନର ଯେମିତି ଗତିଶୀଳତା, ଆମ ଜୀବନଟା ମଧ୍ୟ ଗତିଶୀଳ ନା, ହେ ପିଲାଟା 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 ବୋଲିକିରି କହିଲେ କ'ଣ ହେଲା, ନା ଆଉ ପିଲା ହେଇକିରି ଅଛୁ କିରେ, ତୁ ବଡ଼ ହେଇଗଲୁଣି, ବାଲ୍ୟ ପଳେଇଲା, ତୋର କୈଶୋର ପଳେଇ ଆସିଲାଣି, ପୌଗଣ୍ଡ ପଳେଇ ଆସିଲାଣି, ଦେଖ ତାକୁ ପୌଗଣ୍ଡ ପଳେଇଲା, ଯୌବନ ଆସିକିରି ପହଞ୍ଚିଗଲା, କୈଶୋର ଆସି ପହଞ୍ଚିଗଲା, କୈଶୋର ପଳେଇଲା, ଯୌବନ ଆସିକିରି ପହଞ୍ଚିଗଲା, ଯୌବନ ପଳେଇଲା, ପ୍ରୌଢ଼ତା ଆସିକିରି ପହଞ୍ଚିଗଲା, ପ୍ରୌଢ଼ାବସ୍ଥା ପଳେଇଲା, ଜରାବସ୍ଥା ଆସିକିରି ପହଞ୍ଚିଗଲା, ଗତି କରି ଯାଉଥିଲେ ଆଉ କୋଉ ଗୋଟେ ଗୋଟେ ପଛ ଜିନିଷ ଛାଡ଼ି ଦେଇକିରି, ଆମେ ଯେମିତି ଚାଲିଲା ବେଳେ ଗୋଟେ ଗୋଟେ ମାଇଲ ଖୁଣ୍ଡ ଛାଡ଼ିକିରି ପଛରେ ଛାଡ଼ି ଆଗକୁ ମାଡ଼ିଯାଉଛେ, ଏମିତି ଜୀବନଟା ଆଗକୁ ମାଡ଼ିଯାଉଛି ଆଉ। ତେଣୁ ଜୀବନଟା ଆମର ଯେମିତି ଗୋଟେ ଗତିଶୀଳ ଆମେ ଅନୁଭବ କରୁଛୁ, ମାଲ୍ୟାବସ୍ଥା ପଳେଇଲା, ପୌଗଣ୍ଡ ଅବସ୍ଥା ପଳେଇ ଆସିଲା, ପୌଗଣ୍ଡ ଅବସ୍ଥା ପଳେଇଲା, କୈଶୋର ଅବସ୍ଥା ପଳେଇ ଆସିଲା, କୈଶୋର ଅବସ୍ଥା ପଳେଇଲା, ଯୌବନ ଅବସ୍ଥା ପଳେଇ ଆସିଲା, ମାଡ଼ିଯାଉଛେ। ସେମିତିକା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଟା ଜୀବନ୍ତ ବୋଲି ଆମର ଯେମିତି ଅନୁଭବ ହେଉଛି, ସେମିତି ଗତିଶୀଳ ବୋଲି ମଧ୍ୟ ଅନୁଭବ ହେଉଛି। ଆମେ ଜାଣୁଛୁ ଏଇଟା ଗତି କରୁଛି, ୟାକୁ ଗତି କିଏ କରଉଛି, ୟାକୁ କିଏ ସେ ଗତି କରଉଛି, ଭଗବାନ ନିଜେ ଗତି କରଉଛନ୍ତି, ୟାକୁ ଭଗବାନ ନିଜେ ୟାକୁ ଗତି କରୁଛନ୍ତି, ତାଙ୍କ କୌଶଳରେ ସେ ପକେଇଛନ୍ତି, ଗୋଟେ ବଡ଼ ଯାନ୍ତ୍ରିକ ବ୍ୟବସ୍ଥା କରିଛନ୍ତି ଆଉ, ବଡ଼ ଯାନ୍ତ୍ରିକ ବ୍ୟବସ୍ଥା। ପଞ୍ଚମ ସ୍କନ୍ଧରେ ଏ ଜିନିଷ ଗୁଡ଼ା ଭୂଗୋଳଟା ଭଲ ଆଲୋଚନା ହେଇଛି, ୟାର ନାଭି କେନ୍ଦ୍ର ହେଉଛି ଶିଶୁମାର ଚକ୍ର, ମହାକାଶରେ ଗୋଟେ ଶିଶୁମାର ଚକ୍ର ବୋଲି ଅଛି,
ସେ ଶିଶୁମାର ଚକ୍ରଟା ହେଉଛି ଆର ନାଭିକେନ୍ଦ୍ର ବୋଲି କୁହାଯାଇଛି। ଶିଶୁମାର ଚକ୍ରଟାକୁ ବୁଝିଲେ ବହୁତ ଗୁଡ଼ିଏ ଜିନିଷ ବୁଝି ହେବ। ସେ ପର୍ଯ୍ୟନ୍ତ ଆମ ସାଇଣ୍ଟିଷ୍ଟ ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି। ସେ ଶିଶୁମାର ଚକ୍ର ବୋଲି ଆମର ଯେଉଁ ମୁନି ଋଷି ମାନେ କହୁଛନ୍ତି, ଯେ ସେ କହୁଛନ୍ତି କ'ଣ ନା, ଯେମିତିକା ଧାନ ବେଙ୍ଗଳା ପଡ଼ିଛି 50 କି 60ଟା କି 10ଟା କି 12ଟା ବଳଦ ବନ୍ଧା ହେଇଛନ୍ତି, ସେ ଘୁରୁଛନ୍ତି, ଗୋଟେ ମେଜିକ ଖୁଣ୍ଟ ରହିଛି, ସେ ଖୁଣ୍ଟ ଦୂରରୁ ଗୋଟେ ଦୌଡ଼ି ଯାଇଛି, ବଳଦ ମାନେ ସବୁ ବାନ୍ଧା ହେଇଛନ୍ତି, ଯାହା ଜାଗାରେ ସେ ସେଟ୍ ସ୍ଥାନ ପରିବର୍ତ୍ତନ କରିପାରିବନି, କେବଳ ଘୁରି ପାରୁଥିବେ, ଏଠାରେ ଖୁଣ୍ଟ ରହିଛି। କିନ୍ତୁ ମେରି ଖୁଣ୍ଟ ତା ହେଉଛି ଶିଶୁମାର ଚକ୍ର ବ୍ରହ୍ମାଣ୍ଡର। ଏମିତି କେତେ ଗ୍ରହ ଉପଗ୍ରହ ଧୂମକେତୁ ଲୁକା ଚନ୍ଦ୍ରମା ଏ ସମସ୍ତେ ଘୁରୁଛନ୍ତି, ଏ ସମସ୍ତେ ଘୁରୁଛନ୍ତି, ଶୁଆ ଶୁଆ ପଥରେ ଘୁରୁଛନ୍ତି, ଏଇଟା ସବୁ ଗତିଶୀଳ। ଏହାକୁ କିଏ ଘୁରଉଛି, କିଏ ସେ ଘୁରଉଛି, ଏହାକୁ ଏଡ଼େ ବଡ଼ ବ୍ରହ୍ମାଣ୍ଡକୁ କିଏ ପେଲୁଛି, ହେ ପଛରୁ କୋଉ ଇଞ୍ଜିନ ଟାଣୁଛି, ନା ସ୍ୱୟଂ ଭଗବାନ। ଭଗବାନ ଭଗବାନ ଏଟାକୁ କେମିତି ଘୁରଉଛନ୍ତି ବଳ ପ୍ରୟୋଗ କରିକିରି, ନା ତାଙ୍କର ଗୋଟେ ବିଭୂତି ସୂର୍ଯ୍ୟ ବୋଲି ଖଞ୍ଜି ଦେଇଛନ୍ତି, ଯେମିତି ଅବତାର ତାଙ୍କର ସବୁ ରହିଛି, ସେ ବିଭୂତି ମଧ୍ୟ ରହିଛି। ବିଭୂତି ଗୁଡାକ ମଧ୍ୟ ଅତି ସାମାନ୍ୟ ଭଗବତ ଅଂଶ ଛିଟିକା, ଯେମିତି ଲୁହାଟେ ତାର ଜଙ୍କ ତାରି ଅଂଶ, କିନ୍ତୁ ଲୁହା ନୁହେଁ, ଖଣ୍ଡେ ଛେଣିରେ ହାଣିକିରି ନେଲେ ଲୁହା, କିନ୍ତୁ ଜଙ୍କ ଭଳିଆ ତାର ଟିକେ ମଳିରାଂଶ, ଲୌହର ଅଂଶ ଯେ କିନ୍ତୁ ଲୌହ ନୁହେଁ, ଲୌହର କାଠିନ୍ୟ ତା ପାଖରେ ନାହିଁ। ସେମିତି ଭଗବତାନ ସଜେଇ ସୂର୍ଯ୍ୟ ଭଗବାନଙ୍କର ସମସ୍ତ ଗୁଣ ତା ପାଖରେ ନାହିଁ, ତଥାପି କେତେ ଗୁଡ଼ିଏ ଗୁଣ ଅଛି। ଏ ସୂର୍ଯ୍ୟ ହିଁ ମୂଳ, ଇଏ ଯେଉଁ ନିଜେ ପରିବର୍ତ୍ତିତ ହେଉଛନ୍ତି, ଇଏ ପରିବର୍ତ୍ତିତ ହେଲା କ୍ଷଣି ସବୁ ପରିବର୍ତ୍ତନ ଚାଲିଛି। ସେ ପରିବର୍ତ୍ତନଟା ତ ହିଁ ଆମର ଗତିଶୀଳତା। ଆଉ ବାଲ୍ୟ ପଳେଇଲା, ବହୁଗଣ୍ଡ ଆସିଲା, ବହୁଗଣ୍ଡ ପଳେଇଲା, କୈଶୋର ଆସିଲା, କୈଶୋର ପଳେଇଲା, ଯୌବନ ଆସିଲା, ପରିବର୍ତ୍ତନ ନା। ଆଉ ବାଲ୍ୟରୁ ବହୁଗଣ୍ଡରେ ପରିବର୍ତ୍ତିତ, ବହୁଗଣ୍ଡରୁ କୈଶୋରରେ ପରିବର୍ତ୍ତିତ, କୈଶୋରରୁ ଯୌବନରେ ପରିବର୍ତ୍ତିତ, ଏହି ପରିବର୍ତ୍ତନ ବେଳକୁ କ'ଣ ହେଉଛି ନା ସବୁ ବଦଳି ଯାଉଛି। ଆକୃତି ସ୍ୱଭାବ ଗତି ଭଙ୍ଗି ଚାଲି ଚାହାଣି ସବୁ ବଦଳି ଯାଉଛି, ବଦଳି ଯାଉଛି। ବାଲ୍ୟ ଛୋଟ ଶିଶୁଟି ଅବୋଧ ଅଜ୍ଞାନ ହେଇକିରି ରହିଛି, ଏଡ଼ିଗିଟି ମାନେ ହାତ ଗୋଡ଼ ହେଇଛି, ଦରଟି କଥା କହୁଛି, କହିଲେ କିଛି ବୁଝିପାରୁନି, ମାନ ଅପମାନ ବୋଲି କିଛି ଜାଣୁନି, ଶତ୍ରୁମିତ୍ର ବୋଲି କିଛି ଜାଣୁନି। ବହୁଗଣ୍ଡ ପଳେଇ ଆସିଲା, ବହୁଗଣ୍ଡ ପଳେଇ ଆସିଲେ ଟିକିଏ ଟିକିଏ ଜାଣିଲା, କିଛି ଧାରଣା କରିପାରୁନି, ଦୁଷ୍ଟ ଦୁର୍ଦ୍ଦାନ୍ତ ହେଲା। କୈଶୋର ଆସିଲା, କୈଶୋର ଆସିଲେ ସବୁ ଜାଣିଗଲା, ସିଏ ତାର ଗୋଟେ ସ୍ୱାଧୀନତା ଅନୁଭବ କଲା, ତା କାମ ସିଏ ଲୁଚେଇକିରି କଲା, ମୁଁ ବୋଲି ଗୋଟେ ସେପାରେଟ ଅସ୍ତିତ୍ୱ ସତ୍ତା ଅନୁଭବ କଲା। ଯୌବନ ପଳେଇ ଆସିଲା, ଯୌବନ ପଳେଇ ଆସିଲେ ନାନା ଚପଳ ଚିନ୍ତା, ନାନା ପ୍ରକାର କାର୍ଯ୍ୟକଳାପ, ନାନା ପ୍ରକାର ଗତିଭଙ୍ଗୀ ବଦଳି ଯାଉଛି, ଆକୃତି ବି ବଦଳି ଯାଉଛି। ଏଠି ପିଲାଟି ଥିଲା, ବର୍ତ୍ତମାନ 6 ଫୁଟ ଲମ୍ବା, ଖୁବ୍ ମୋଟାରୋଟା ମଜବୁତ ଭେଣ୍ଡାଟିଏ ହେଇଛି, 80, 85, 90 ବର୍ଷ ହେଲା, ବାର୍ଦ୍ଧକ୍ୟ ହେଇଗଲା, ଏକଦମ ସ୍ଥାଣୁ ସ୍ଥବିର ହେଇକି ନଇଁ ପଡ଼ିଛି। ସେଇ ପହିଲି ମାନଙ୍କ ଇଏ ଯେ ଚାଲି ଯାଉଥିଲେ ମାଟି ଦୁଲୁକୁଥିଲା, ସେ ପହିଲି ମାନେ ଏମିତି ଲୋଚା ହେଇଗଲେଣି, 40 କିଲୋ ଓଜନ ହେବେ କି 30 କିଲୋ ଓଜନ ହେବେ, ଏମିତି ଦେହର ପରିବର୍ତ୍ତନ ଘଟୁଛି। ଦେହର ପରିବର୍ତ୍ତନ ସହିତ ସ୍ୱଭାବର ଚରିତ୍ରର ପରିବର୍ତ୍ତନ ଘଟୁଛି, କ୍ରୋଧ କାମ ଲୋଭ ମୋହ ମଦ ପ୍ରଭୃତିର ପରିବର୍ତ୍ତନ ଘଟୁଛି। ସେମିତି ବିଶ୍ୱର ପରିବର୍ତ୍ତନରେ ବିଶ୍ୱର ଆକୃତି ବଦଳୁଛି, ଆମର ଯେମିତି ଆକୃତି ବଦଳୁଛି, ସ୍ୱଭାବ ବଦଳୁଛି, ଆଉ ଗତିଭଙ୍ଗୀ ସବୁ ବଦଳି ଯାଉଛି, ସବୁକିଛି ବଦଳୁଛି, ଏମିତି ବିଶ୍ୱ ବଦଳି ବଦଳି ଚାଲୁଛି। ଏଇ ଯେଉଁ ବଦଳି ଯାଉଛି, ପରିବର୍ତ୍ତନ ହେଇ ହେଇଯାଉଛି, ଏଇଟା ହିଁ ଆମକୁ ଗୋଟେ ଗତିଶୀଳତାର ଧାରଣା ସୃଷ୍ଟି କରୁଛି। ଏବଂ ଏଇ ଗତିଶୀଳତା ବା ପରିବର୍ତ୍ତନର ମୂଳରେ ଅଛି ସୂର୍ଯ୍ୟଙ୍କ ପରିବର୍ତ୍ତନ। ସୂର୍ଯ୍ୟ ତ ବଦଳି ଯାଉଛନ୍ତି, ଆଉ ଆମ ମୁନି ଋଷିମାନଙ୍କର ଧୀ ଶକ୍ତି କି ଆଉ ତୁଳନା ଅଛି କି? ସେମାନେ ଲକ୍ଷ୍ୟ କରିକିରି ଗଭୀର ଗବେଷଣା କରି
ଋଷି ମାନେ ଦୁଇ ପ୍ରକାର, ଜ୍ଞାନୀ ଆଉ ବିଜ୍ଞାନୀ। ବିଜ୍ଞାନୀ ଋଷି ମାନେ ଏ ନାନା ଜିନିଷ ଚର୍ଚ୍ଚା ଗବେଷଣାରେ ଲାଗି ପଡ଼ିବେ। ଜ୍ଞାନୀ ଋଷି ମାନେ ଏଗୁଡ଼ାକୁ ସବୁ ଛାଡ଼ି ଦେଇକିରି ହଁ ଏଗୁଡ଼ାକରୁ କ'ଣ ମିଳିବ, କେବଳ ଭଗବତ ଉପାସନା କରିବେ। ଦୁଇ ପ୍ରକାର ଋଷି ଆମର ଶାସ୍ତ୍ରରେ ଦେଖାଯାଉଛନ୍ତି। ତ ବିଜ୍ଞାନୀ ଋଷି ଅନେକ ଅଛନ୍ତି ଯେଉଁମାନେ ଯଜ୍ଞର ଉଦ୍ଭାବନ କରିଛନ୍ତି। ଅବଶ୍ୟ ଉଭୟଙ୍କର ସମାନ ଆଦର ଅଛି, ଆମ ସମାଜରେ ସମାନ ଆଦର ଅଛି। ଚାଣକ୍ୟ ପ୍ରଭୃତି ବିଜ୍ଞାନୀ ଋଷି, ଏମାନେ ସବୁ ରିସର୍ଚ୍ଚ କରିବାରେ ଲାଗିଛନ୍ତି, ନୂଆ ନୂଆ ତଥ୍ୟ ଜାଣି ମନୁଷ୍ୟ ସମାଜକୁ ସୁଖୀ କରାଇବା ଓ ମନୁଷ୍ୟ ସମାଜର ଜ୍ଞାନର ଅଭିବୃଦ୍ଧି କରାଇବା ଏ କାର୍ଯ୍ୟରେ ଲାଗିଛନ୍ତି। ଆଉ କେତେକ ଜ୍ଞାନୀ ଋଷି ଅଛନ୍ତି ଯେଉଁମାନଙ୍କୁ ଜ୍ଞାନୀ ଋଷି କୁହାଯାଉଛି, ସେମାନେ ଏଇ ଧାର ଧାରନ୍ତିନି ଏଗୁଡ଼ାକର, ସେମାନେ ଏକନିଷ୍ଠ, କେବଳ ଈଶ୍ୱର ଉପାସନା କରନ୍ତି। ଏ ବିଜ୍ଞାନୀ ଋଷିମାନେ ଏଗୁଡ଼ାକ ଭିତରେ ଘାଣ୍ଟି ଚକଟି ହେଉଥିଲେ ମଧ୍ୟ, ବୈଷୟିକ ବ୍ୟାପାର ଜାଗତିକ ପଦାର୍ଥ ଭିତରେ ସେମାନେ ମଧ୍ୟ ଏ ନିଜର କର୍ମ ଗୁଡ଼ାକୁ ଭଗବାନଙ୍କର ଉପାସନାର ଅନ୍ତର୍ଗତ କରିଦେଇପାରିବାର କ୍ଷମତା ତାଙ୍କର ଅଛି। ଆମେ ଆମ ପରିବାରରେ ପୁଅ ଝିଅ ପୋଷୁଛେ, ଘରଦ୍ୱାର ଗଢ଼ୁଛେ, ଡାଲି ଚାଉଳ କିଣୁଛେ, ଚାଷବାସ କରୁଛେ, ଚାକିରି ବାକିରି କରୁଛେ, ବାଣିଜ୍ୟ ବ୍ୟବସାୟ କରୁଛେ, ବନ୍ଧୁବାନ୍ଧବ କରୁଛେ, ଝିଅ ପୁଅ ବିବାହ ବ୍ରତ କରୁଛନ୍ତି, ଘର ସଂସାର କରୁଛେ, ଏଇଟାକୁ ଯଦି ଆମେ ଭଗବାନଙ୍କ ସେବା ବୁଦ୍ଧିରେ କରିବା, କେତେ ଥର ଏଇ କଥାଟା ଆମର ଆଲୋଚନା ହେଇଛି। ଏ ଭିତରେ ବି ପ୍ରାକୃତ ଜଗତ ଭିତରେ ମଧ୍ୟ ଆମେ ଏଇ ସଂସାର କାର୍ଯ୍ୟ କରୁଥିବା ଏବଂ ଅନ୍ତଃକରଣରେ ଥିବ, ଆଉ ତ ଭଗବାନଙ୍କର ତ ସଂସାର ଭିତରୁ ଇଏ ଖଣ୍ଡେ। ଆମେ ସବୁ ଯେମିତିକା ମଠ ବାଡ଼ିର କାମ କରୁଛୁ, ସତ କଥା, ଆମେ ଯେଉଁ ମଠ ବାଡ଼ିର କାମ କରୁଛୁ ଆମକୁ କିଏ ପଇସାଟେ ମଜୁରୀ ଦେଉନି, ତ ଖଟି ଖଟି ମରୁଛୁ। ଆମେ ଅନୁଭବ କରୁଛୁ ଯେ ଆମ ଠାକୁରଙ୍କର ଆମେ ତାଙ୍କ ଭୃତ୍ତି, ଏଗୁଡ଼ା ସବୁ ତାଙ୍କ ସମ୍ପତ୍ତି, ତାଙ୍କ ସେବାର ସରଞ୍ଜାମ, ତାଙ୍କ ସେବାର ଉପକରଣ। ଏ ବାସନ ମାଜିବା, ଭାତ ରାନ୍ଧିବା, ଏ ଘର ଝାଡ଼ୁ କରିବା, ଏ ଭଙ୍ଗା ଗଢା ନିର୍ମାଣ କରିବା, ଏଗୁଡ଼ା ସବୁ ତାଙ୍କର ପ୍ରୟୋଜନୀୟତା ପାଇଁ କରାହଉଛି। ମଠରେ ଗୋଟାକ ସୁବିଧା, ମଠକୁ ପଳେଇ ଆସିଲେ ହଁ କ'ଣ କରିବା, ଆମେ ଘରେ ଯାହା କରୁଛେ ମଠରେ ତ ସିଆ ଚାଲିଛି, ଆଉ କ'ଣ ଏକା ସଂସାର। ଆମେ ବାହାରୁ ଦେଖିଲା ବେଳକୁ ଏକା ସଂସାର, ନାଇଁ ଠିକ ଓଲଟା, ସେଠି ସବୁ ମୋର ମୋର, ଏଠି ସବୁ ତାର ତାର, ଏତିକି ହଉଛି ପ୍ରଭେଦ। କିନ୍ତୁ ବିଜ୍ଞାନୀ ଋଷିମାନେ ଏ ସବୁ ଗୁଡ଼ାକରେ ଲାଗି ପଡ଼ୁଥିଲେ ମଧ୍ୟ ଏଗୁଡ଼ାକ ସବୁ ଭଗବାନମୟ ବୋଲି ସେମାନେ ଅନୁଭବ କରୁଥିଲେ। ଭଗବାନଙ୍କର ଏ ବିଚିତ୍ର ଲୀଳା, ଏଇ ବାଟରେ ତାଙ୍କର ଈଶ୍ୱର ଚିନ୍ତନଟା ଥିଲା। ଜ୍ଞାନୀ ଋଷିମାନେ ଜଗତକୁ ଛାଡ଼ିକିରି ଈଶ୍ୱରଙ୍କୁ ଅନୁଭବ କରୁଥିଲେ, ବିଜ୍ଞାନୀ ଋଷିମାନେ ଜଗତଟାକୁ ହିଁ ଈଶ୍ୱର ବୋଲି ଅନୁଭବ କରୁଥିଲେ, ଏଗୁଡ଼ା ସବୁ ତାଙ୍କରି ବୋଲିକିରି ଏବଂ ସିଏ ବୋଲି। ତେଣୁ ଜ୍ଞାନୀ ବିଜ୍ଞାନୀ ଉଭୟ ଋଷିଙ୍କ ଭିତରେ ଛୋଟ ବଡ଼ ନାହିଁ, ଉଭୟ ଯତ ସାଂଖ୍ୟ ପ୍ରାପ୍ୟତେ ସ୍ଥାନ ତତ ଯୋଗେଇ ରପି ଗମ୍ୟତେ। ସାଂଖ୍ୟ ଏକମାତ୍ର ଈଶ୍ୱରଙ୍କୁ ଧରିବା ଜଗତକୁ ଛାଡ଼ି ଦେଇକିରି, ଯୋଗ ଜଗତର କର୍ମ ଭିତରେ ଈଶ୍ୱରଙ୍କୁ ଅନୁଭବ କରିବା ଏବଂ ଜଗତର ପ୍ରତ୍ୟେକଟି ଅଣୁ ପରମାଣୁ ଈଶ୍ୱରାଂଶ ବା ଈଶ୍ୱରଙ୍କ ଅବୟବ ବୋଲି ଅନୁଭବ କରିବା। ଦୁଇ ବାଟେ ଈଶ୍ୱର ଶ୍ରୁତି, ଈଶ୍ୱର ପ୍ରାପ୍ତି ହିଁ ମୁଖ୍ୟ। ଯାହା ହଉ, ଏହି ପ୍ରକାର ଭାବରେ ଆମର ମୁନି ଋଷିମାନେ ନିର୍ଣ୍ଣୟ କରିକିରି ଯାହା ପାଇଥିଲେ, ଶିଶୁମାର ଚକ୍ରଟାକୁ ସେମାନେ କେନ୍ଦ୍ର ବୋଲି ଧରିଛନ୍ତି। ଏପର୍ଯ୍ୟନ୍ତ ଆମର ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ସୀମା ନିର୍ଣ୍ଣୟ କରିପାରିନାହାନ୍ତି। ଯଦି ଆମେ କହିବା ଗୋଟିଏ ଗ୍ୟାଲାକ୍ସି ବୋଲି, ନା, ଏମାନେ ତ ଗ୍ୟାଲାକ୍ସି ଭିତରେ କେତେ ଗୁଡ଼ିଏ ସୂର୍ଯ୍ୟ ଅଛନ୍ତି ବୋଲି କହୁଛନ୍ତି। ବ୍ରହ୍ମାଣ୍ଡରେ ତ ଗୋଟିଏ ସୂର୍ଯ୍ୟ ରହିବ, ଗୋଟିଏ ସୂର୍ଯ୍ୟକୁ ନେଇ ଗୋଟିଏ ବ୍ରହ୍ମାଣ୍ଡ, ଆଉ ଏମାନେ ତ ବାୟୁ ନାହିଁ ବୋଲି ଗୋଟେ ଶୂନ୍ୟ ସ୍ଥାନକୁ ପଳାଉଛନ୍ତି। ବ୍ରହ୍ମାଣ୍ଡର ପରିସର ଭିତରେ ଜଳର ଆସ୍ତରଣ ଅଛି, ବାୟୁର ଆସ୍ତରଣ ଅଛି, ଏମାନେ କ'ଣ ପାଣି ଭର୍ତ୍ତି ହେଇଛି ବୋଲି କହୁଛନ୍ତି ଆମ ମୁନି ଋଷିମାନେ ଆମ ଆକାଶରେ। ଇଏ କ'ଣ ଚନ୍ଦ୍ରରେ ପାଣି ନାହିଁ ବୋଲି ବରଫ କହୁଛନ୍ତି? ଏମାନେ ଆହୁରି ପୁରା ସତ୍ୟରେ ପହଞ୍ଚି ପାରିନାହାନ୍ତି, ଧୀରେ ଧୀରେ ଆଗଉଛନ୍ତି। ବିଜ୍ଞାନ ତ ଏଇ 40-50 ବର୍ଷର ନା ପିଲାଟା, କେତେ ବୁଦ୍ଧିତେ ତାର କେତେ ରିସର୍ଚ୍ଚ କରିବ। ପ୍ରକୃତ ଆଧୁନିକ ବିଜ୍ଞାନ
ଏଇ ପଚାଶ ଚାଳିଶ ପଚାଶ ମସିହାଠୁ ଆରମ୍ଭ, ଉଣେଇଶହ ଦଶ କୋଡ଼ିଏ ବେଳକୁ ବଡ଼ ବିଜ୍ଞାନ ବୋଲେ ଲଣ୍ଠନ ବଡ଼ ଯନ୍ତ୍ର ଥିଲା, ଟର୍ଚ୍ଚ ଲାଇଟ୍, ଅରଟ, ଏଗୁଡ଼ାକ ଥିଲା ବଡ଼ ଯନ୍ତ୍ର। ଏଇ ତ ସାଇନ୍ସ ହେଇଗଲେ ହେଇଛି, ଯାହା ହଉ ଏଗୁଡ଼ାକ କହିବା ଉଦ୍ଦେଶ୍ୟ ଆମର ଧାରଣାଟାକୁ ବ୍ୟାପକ କରିବାକୁ, ଆମର ଧାରଣାଟାକୁ ବିଶ୍ୱବ୍ୟାପକ। ଆମେ ତ ବିଶ୍ୱ ବୋଲି କିଛି ଜାଣୁନେ କି ଘୁଞ୍ଚି ନେଇ ଭିତରୁ, ତଥାପି କଳ୍ପନାରେ ବିଶ୍ୱର ଏକ ମହାନ ଏଇଟା ପରିବର୍ତ୍ତିତ ହେଉଛି, ଏହାର ଆକୃତି ବଦଳୁଛି, ସ୍ୱଭାବ ବଦଳୁଛି। କାହିଁକି ବଦଳୁଛି, କିଏ ବଦଳିଲେ ଏଗୁଡ଼ାକ ବଦଳୁଛି, କିଆକୁ ବଦଳଉଛି, ବିଶ୍ୱକୁ କିଏ ସେ ଗତିଶୀଳ କରୁଛି ବା ପରିବର୍ତ୍ତିତ କରୁଛି, ଭଗବାନ ସୂର୍ଯ୍ୟ ରୂପରେ ପରିବର୍ତ୍ତିତ କରୁଛନ୍ତି। ଆମର ମୁନି ଋଷିମାନେ ନିର୍ଣ୍ଣୟ କରିଛନ୍ତି ଗୋଟେ ରୋଟେସନ ଭିତରେ, ଗୋଟେ ରୋଟେସନ ଭିତରେ, ରୋଟେସନ ଗୁଡ଼ା ତ ସେମାନେ ଗଣିକିରି ରଖିଛନ୍ତି, ଏ କାଳ ନିର୍ଣ୍ଣୟ ବର୍ଷ ଫର୍ଷ ଇତ୍ୟାଦି ଗୁଡ଼ା ସେ ତ ଆମର ଜ୍ୟୋତିଷ ଶାସ୍ତ୍ରରେ କେତେ ପ୍ରକାରର ବର୍ଷ ଅଛି, କେତେ ପ୍ରକାରର ବର୍ଷ, ନାକ୍ଷତ୍ରିକ ବର୍ଷ, ଚାନ୍ଦ୍ର ବର୍ଷ, ସୌର ବର୍ଷ, ଆମେ ତ ଗୋଟିଏ କେବଳ ଶହେ ବର୍ଷ ସୌର ବର୍ଷଟାକୁ ତାକୁ ବି ଆଜି ପର୍ଯ୍ୟନ୍ତ ଠିକ୍ କରିପାରୁନୁ, କେଉଁଟା ପଇଁତିରିଶ ଦିନ, କେଉଁଟା ଏକତିରିଶ ଦିନ, କେଉଁଟା ଅଠେଇଶ ଦିନ, କେଉଁଟା ବତେଇଶ ଦିନ, ଏମିତି ସବୁ ହେଇଛି। କାହିଁକିନା ଟୋଟାଲ ରୋଟେସନଟା ତ ହେଇଯାଉଛି ନା ତିନିଶହ ଅଣଷଠି ଦିନ ଛଅ ଘଣ୍ଟା, ତାକୁ ଠିକ୍ ଭାଗରେ ଏଇଟା କରିହେଉନି। ଏ ରୋଟେସନଟାକୁ ସେମାନେ ନାନା ପ୍ରକାରର ବର୍ଷର ଗଣନା ଅଛି, ଆମର ଜ୍ୟୋତିଷ ଶାସ୍ତ୍ରରେ ନାନା ପ୍ରକାରର ବର୍ଷର ଗଣନା ଅଛି, ବହୁତ ପ୍ରକାରର ବର୍ଷ, ଏ ବର୍ଷମାନଙ୍କର ସବୁ ଅଲଗା ଅଲଗା ନାଁ ଅଛି, ଏବଂ ଭାଗବତର ପଞ୍ଚମ ସ୍କନ୍ଧରେ ଗୋଟି ଗୋଟି କରି ଦେଇଛନ୍ତି। ସମ୍ବତ୍ସର, ସମ୍ବତ୍ସର, ପରିବତ୍ସର, ଅନୁବତ୍ସର, ଉପବତ୍ସର, ଅଧିବତ୍ସର, ଏମିତି ନାଁ ଆମେ ପାଇବା ପଞ୍ଚମ ସ୍କନ୍ଧରେ ବହୁତ, ଗୋଟି ଗୋଟି କରି ସୁଖଦେବ ସ୍ୱାମୀ କହୁଛନ୍ତି। କେତେ ପ୍ରକାରର ବର୍ଷ, କେତେ ପ୍ରକାରର ବର୍ଷ, ଆମେ ଦୁଇ ପ୍ରକାରର ବର୍ଷ ପାଉଛୁ, ଆମର ଇଂରାଜୀ ବର୍ଷ ସହିତ ମିଶୁନି ବୋଲି ପ୍ରତି ଅଢ଼େଇ ବର୍ଷରେ ଆମର ଗୋଟେ ଅଧିମାସ ଉଠୁଛି ମଳମାସ, ତା ସେଥିରେ ଯୋଡ଼ିବାକୁ, ନହେଲେ ଆଗେଇ ଯାଉଛି ସେ ବର୍ଷଟା, ଏ ବର୍ଷଟା ପଛେଇ ଯାଉଛି। ଆମ ମୁନି ଋଷିମାନେ ସବୁ ତା କରି ତାର ଗୋଟେ ସୁନ୍ଦର ସାମଞ୍ଜସ୍ୟ ବିଧାନ କରିଛନ୍ତି। ଯାହା ହଉ ଏମାନେ ଅନୁଭବ କରିପାରିଛନ୍ତି, ଆମର ବୃହତ ଧୀ ଶକ୍ତିରେ ମୁନି ଋଷିମାନେ ଅନୁଭବ କରିଛନ୍ତି, ଯୋଉଟା ସାଇନ୍ସ ଏପର୍ଯ୍ୟନ୍ତ ତାର ଧାର ଧାରିନି, ଧାର ଧାରିନି। ଆରେ ପିଲେ, ତମେ ସିନା ସବୁ ତିନିଟା ପରିବର୍ତ୍ତନ ଅନୁଭବ କରୁଛ, ଆମେ ସବୁ ତିନିଟା ପରିବର୍ତ୍ତନ ଅନୁଭବ କରୁଛ ନା, ଆଉ ଏ ସ୍ୱିଟର, କମଳ, ସାଲ ଫାଲ, ଚଦର ଫଦର ବାହାର କରି ଚାଇଲେ ଆଉ ମାସେ ପରେ ସବୁ ବିଡ଼ା ବାନ୍ଧିକିରି ଧୁଆ ଧୋଇକିରି ଥୋଇଦେବା ନାଇଁ କି, ସେଠୁ କ'ଣ କରିବା, ଏ ଫ୍ୟାନ୍ଟା ମରାମତ କରେ, ସେ ଏସିଟା କ'ଣ ହେଲା, ଏ ବର୍ଷ ଗୋଟେ କୁଲର ନ କିଣିଲେ ଆଉ ଚଳିପାରିବାନି, ସେ ଗୋଟେ ପାଲା ଚାଲିବ ନାଇଁ କି, ସେ ଯେମିତି ପଳେଇବ ମାସେ ପନ୍ଦର ଦିନ ଆଉ ଥିବ ବାକି, କେଉଁଠି ଚାଳ ଛପର କରିବା, ଛାତ କେଉଁଠି କଣା ହେଇଛି, କେଉଁଠି ପାଣି ଲିକ୍ କରିକିରି ଗଳୁଛି, ସିଏ ଗୋଟେ ଧନ୍ଦା ଚାଲିବ। ଏ ତିନିଟା ପରିବର୍ତ୍ତନ ଆମେ ମାତ୍ର ଅନୁଭବ କରୁଛେ, ଗୋଟେ ଶୀତ, ଗୋଟେ ଖରା, ଗୋଟେ ବର୍ଷା, ଏ ତିନିଟା ମୁଖ୍ୟ ବୋଲି ଆମର ସର୍ବସାଧାରଣଙ୍କର ଅନୁଭବ ହେଇଯାଉଛି। ଆଉ ଟିକେ ଯିଏ ଗହିରିଆ କରି ଚାହିଁବେ, ଗହିରିଆ କରି ଚାହିଁବେ, ଛଅଟା ପରିବର୍ତ୍ତନ ହେଉଛି, ସେଟାକୁ ଛଅ ଋତୁ ବୋଲି ଆମେ କହୁଛୁ। ଛଅଟା ପରିବର୍ତ୍ତନଟା ସର୍ବସାଧାରଣ ଧରିପାରିବେ, ଧରିବାକୁ ଚେଷ୍ଟା ନ କଲେ ମଧ୍ୟ ତିନିଟା ନିଶ୍ଚୟ ଅନୁଭବ ହବ, ଶୀତଟା ଅନୁଭବ ହବ, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ ଏଇ ତିନିଟା ଅନୁଭବ କରିବେ, ଶୀତ ଖରା ବର୍ଷା, ଶୀତ ଖରା ବର୍ଷା ସମସ୍ତେ ଅନୁଭବ କରିବେ। ଟିକେ ଚିନ୍ତା କରିବ ଲୋକ ଛଅଟା ଅନୁଭବ କରିବ, ଆଉ ଟିକେ ଭଲ ରୂପେ ଚିନ୍ତା କଲେ ମୁନି ଋଷିମାନେ ବାରଟା ପରିବର୍ତ୍ତନ ଗୋଟେ ରୋଟେସନ ଭିତରେ ଲକ୍ଷ୍ୟ କରିଛନ୍ତି, ବାର ଥର ଆମର ପରିବର୍ତ୍ତନ ହେଇଯାଉଛି। ଏ ପରିବର୍ତ୍ତନ ଗୁଡ଼ାକ ଦୈହିକ ପରିବର୍ତ୍ତନ ଏବଂ ମାନସିକ ସ୍ୱଭାବଗତ ଏସବୁ ପରିବର୍ତ୍ତନ ହେଇଯାଉଛି, ପ୍ରାକୃତ
ସବୁ ପରିବର୍ତ୍ତନ ହେଇଯାଉଛି। ଏ ବାରଟା ପରିବର୍ତ୍ତନକୁ ସେମାନେ କହୁଛନ୍ତି କିଏ ପରିବର୍ତ୍ତନ କରୁଛି, ସବୁ ତ ଭଗବାନଙ୍କ ଇଚ୍ଛାରେ ହେଉଛି, ଏକମାତ୍ର ପରମେଶ୍ୱରର ଇଚ୍ଛା ତ ସବୁ। କାଳିଆ ଠାକୁର ସିଂହାସନରେ ବସିଛି, ସେ ସବୁ ଜଗତର କଳ ମୁଡୁଛି, ସୁଇଚ୍ ବୋର୍ଡ ତା ହାତରେ। ଏମିତି ଆମର ଗୋଟେ ବିଶ୍ୱାସ ଅଛି, ଆମେ ନ ଜାଣିଥିଲେ ମଧ୍ୟ ସତ୍ୟାସତ୍ୟ ଏହାର ଆମର ବିଶ୍ୱାସ ଗୋଟେ ଅଛି। ତେବେ ମୁନି ଋଷି ମାନେ ଅନ୍ଧ ଭଳିଆ ବିଶ୍ୱାସ କରିବା ଲୋକ ନାହିଁ, ବଡ ସନ୍ଦେହୀ। ପରୀକ୍ଷା ନିରୀକ୍ଷା କରି ଭଲ ରୂପେ ଜାଣିବେ, ତାପରେ କହିବେ ହଁ ଏଇଟା ଏମିତି ନା, ଆଖି ବୁଝି ହଁ କରିବା ଲୋକ ନାହିଁ ସେମାନେ। ହଁ ଅନ୍ଧ ଭଳିଆ ନ ଜାଣିକିରି ହଁ କରିଦେବେନି, ହଁ ହେଇଯିବ ପରା ସେମିତି ନାହିଁ, ଟିକେ ନେଇକି ପରୀକ୍ଷା କରିବେ। ତେବେ ଯାଇକିରି ତାକୁ କହିବେ ଆମେ ଶାସ୍ତ୍ରରେ ଲେଖିବୁ, ଏକ୍ଜାକ୍ଟ ନହେଲେ ଆମେ ଲେଖିବୁନି, ତ ଆମର ଲେଖାରୁ ଯଦି ଗୋଟେ ଭୁଲ ବାହାରି ପଡ଼ିବ ସବୁ ତାଙ୍କ ଶାସ୍ତ୍ର ଫୋପଡ଼ା ହେଇଯିବ, ତ ତେଣୁ ଗୋଟେ ହେଲେ ଭୁଲ ନାହିଁ ଶାସ୍ତ୍ରରେ, ଶାସ୍ତ୍ରରେ ଗୋଟିଏ ହେଲେ ଭୁଲ ବାହାରିବନି, ପ୍ରଥମ ଭୁଲ ଏପର୍ଯ୍ୟନ୍ତ ଶାସ୍ତ୍ରରେ ବାହାରିଲେ। ତ ସେମାନେ ଦେଖୁଛନ୍ତି ଯେ ସୂର୍ଯ୍ୟଙ୍କର ପରିବର୍ତ୍ତନରେ ହିଁ, ସୂର୍ଯ୍ୟଙ୍କର ପରିବର୍ତ୍ତନରେ ହିଁ ବିଶ୍ୱ ପରିବର୍ତ୍ତିତ ହେଉଛି। ଏବଂ ଗୋଟିଏ ରାଉଣ୍ଡ ବୁଲି ଆସିଲା ବେଳକୁ ସୂର୍ଯ୍ୟ ବା ପୃଥିବୀ ବାରଟା ପରିବର୍ତ୍ତନ ସେମାନେ ଲକ୍ଷ୍ୟ କରିଛନ୍ତି। ବାରଟା ପରିବର୍ତ୍ତନରେ, ବାରଟା ପରିବର୍ତ୍ତନରେ ସୂର୍ଯ୍ୟର ହିଁ ପରିବର୍ତ୍ତନ ହେଉଛି, ସୂର୍ଯ୍ୟର ପରିବର୍ତ୍ତନ ହେଲେ ଇଆଡ଼େ ପରିବର୍ତ୍ତନ ହେଇଯାଉଛି, ଆଉ ପରିବର୍ତ୍ତନଟା ସୂର୍ଯ୍ୟରେ ହେଉଛି, ସୂର୍ଯ୍ୟର ପ୍ରଭାବଟା ପୃଥିବୀ ଉପରେ ପଡୁଛି। ବାପର ଲଟେରୀ ଫୁଟିଲା, ପିଲାମାନେ ଭୋଜିଭାତ କରି ଖାଇଲେ, ବେଶ ଆନନ୍ଦରେ ଡେଇଁଲେ, ବାପର ଦେହ ଖରାପ ହେଇଗଲା, ପିଲା ଗୁଡ଼ିକ ଦୁଃଖ କଷ୍ଟ ଚଳିଲେ, ବାପ ଜେଲ ପଳେଇଲା, ପିଲାଗୁଡ଼ା ଭୋକ ଶୋଷରେ ମଲେ, ନାଇଁ କି ବାପର ପ୍ରଭାବ ଯେମିତି ପରିବାର ଉପରେ ରହୁଛି, ବାପର ଭଲ ମନ୍ଦରେ ସମଗ୍ର ପରିବାର ସୁଖୀ ଦୁଃଖୀ, ସେମିତି ସୂର୍ଯ୍ୟଙ୍କର ପରିବର୍ତ୍ତନରେ ସମଗ୍ର ବିଶ୍ୱ ପରିବର୍ତ୍ତିତ ହେଉଛି। ସୂର୍ଯ୍ୟଙ୍କର ଯେଉଁ ପରିବର୍ତ୍ତନ ହେଉଛି, ଏମାନେ ସେ ପରିବର୍ତ୍ତିତ ପ୍ରତ୍ୟେକ ପରିବର୍ତ୍ତିତ ଅବସ୍ଥାକୁ ସୂର୍ଯ୍ୟଙ୍କର ଗୋଟେ ଗୋଟେ ନାଁ ଦେଇଛନ୍ତି। ଆଉ ପ୍ରତ୍ୟେକ ଜଗତର ପରିବର୍ତ୍ତିତ ପରିସ୍ଥିତିକି ଗୋଟିଏ ମାସ ବୋଲି କୁହାଯାଇଛି, ସନ୍ଧିଟାକୁ ସଂକ୍ରାନ୍ତି ବୋଲି କହୁଛନ୍ତି, ନାଁ ଦେଇଛନ୍ତି କ୍ରାନ୍ତି। ଆଉ କ୍ରାନ୍ତି ବୋଲେ ତ ପରିବର୍ତ୍ତନ, ଆଉ ଆଜିକାଲି କ୍ରାନ୍ତି ଶବ୍ଦଟା ଆମର ବ୍ୟବହାର ହେଉଛି ଧୀରେ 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 ଧୀରେ। ଓଡ଼ିଆ ଭାଷା କେତେ କି ମାତ୍ର 600 ବର୍ଷର ପିଲା ନା, ଆଉ ଜନ୍ମ ହେଇଛି ଏବେ, ଆହୁରି ଦାନ୍ତ ଉଠିଲାଣି କି ଓଡ଼ିଆ ଭାଷାର। 1400 ମସିହାରେ ସାରଳା ମହାଭାରତ ଲେଖା, 14th শতাব্দী। ତା ପୂର୍ବର ଓଡ଼ିଆ ଲେଖା ଆଉ ମିଳୁନି, ନାଇଁ। ସାରଳା ମହାଭାରତର ଲେଖା ଏଡ଼େ ଭୁଲ ଭାଲ, ଏମିତି ଅପଶବ୍ଦ ଇଆଡ଼ୁ ସିଆଡ଼ୁ ହେଇକିରି ଗୋଳମାଳି ଆଜି ରହିଛି। ମୂଳ ସାରଳା ମହାଭାରତ ଆପଣମାନେ ତ ଏବେ ପଢ଼ିପାରିବେନି, ପଢ଼ିଲେ କିଛି ବୁଝିପାରିବେନି। ଆମେ ବଜାରରୁ ସାରଳା ମହାଭାରତ ପଢ଼ୁଛେ, ଏଇଟା ନୁହଁ, ମୂଳ ଯୋଉଟା ସାରଳା ଗୋସାଇ ଲେଖିଥିଲେ, 14 ଅକ୍ଷର ଯେ, କୋଉଟା 17 ଅକ୍ଷର, କୋଉଟା 16 ଅକ୍ଷର, କୋଉଟା 19 ଅକ୍ଷର, କୋଉଟା 11 ଅକ୍ଷର, କୋଉଟା 8 ଅକ୍ଷର ପଦ ଗୁଡ଼ାକ, ଆଉ ସବୁ ଭାଷା ମଧ୍ୟ ଅଲଗା ଅଲଗା, ଏସବୁ। ବାଳକମାନଙ୍କୁ କହିଲେ ବାଳକନ୍ତ, ଅନ୍ତ ଖାଲି ଶେଷରେ ଅନ୍ତ ଲାଗିଗଲେ ସେଟା ବହୁବଚନ ହେଲା। ପୁତ୍ରମାନେ କହିଲେ ପୁତ୍ରନ୍ତ, ପୁତ୍ରମାନେ ମାନେ ଶବ୍ଦ ସେତେବେଳକୁ ନଥିଲା, କାହିଁକିନା ପୁତ୍ରାଣାଂ ସଂସ୍କୃତରେ ସେଥିରୁ ଆସୁଛି ପୁତ୍ରନ୍ତ, ଇଏ କରିଥିଲେ। ସାରଳା ମହାଭାରତ ପୂର୍ବରୁ, ଆଉ 50-60 ବର୍ଷ ପୂର୍ବରୁ ଗୋଟିଏ ଯୋଡ଼ିଏ ଲେଖା ମିଳୁଛି, ନାବକେଳି, ତାପରେ ଏମିତି କ'ଣ ଅଳ୍ପ କିଛି ମିଳୁଛି, ଗୋଟିଏ ଯୋଡ଼ିଏ ଲେଖା। ତେଣୁ ଓଡ଼ିଆ ଭାଷାରେ ଆମର ବେଶୀ ଅଗ୍ରଗତି ହେଇନି, ଏବେ ଏବେ ସବୁ ଭଲ ଭଲ ଶବ୍ଦ ସଂସ୍କୃତରୁ ଆସିକିରି ମଧ୍ୟ ଓଡ଼ିଆ ଭାଷା କହିଲେ 90% ସଂସ୍କୃତ ଶବ୍ଦ। କ୍ରାନ୍ତିକାରୀ ବୋଲି କହୁନାହାନ୍ତି, କ୍ରାନ୍ତିକାରୀ ବୋଲି କ'ଣ, ପରିବର୍ତ୍ତନକାରୀ, କ୍ରାନ୍ତି ଶବ୍ଦର ଅର୍ଥ ପରିବର୍ତ୍ତନ, ଗୋଟେ ଅବସ୍ଥାର ଗୋଟେ ଅବସ୍ଥାକୁ କ୍ରାନ୍ତ, କ୍ରାନ୍ତ ଶବ୍ଦଟା କ୍ରମ ଶବ୍ଦରୁ ଆସିଛି, ଅତିକ୍ରମ କରିଯିବା, ଗୋଟେ ଅବସ୍ଥାକୁ ଅତିକ୍ରମ କରି କ୍ରମରୁ କ୍ରାନ୍ତ, ଆଉ କ'ଣ।
अतिक्रम अतिक्रांत क्रांति परिवर्तन तो एभलिया संक्रांति गोटे अवस्था आ गोटे अवस्था को विश्वर स्वरूपगत और स्वभावगत परिवर्तन हो गला क्षणी गोटे अवस्था आउ गोटे अवस्था को पलैले संक्रांति बोली सन्धि स्थल कहा पीरियड टाक तीस दिन में बांटिंट विश्व जगत तीस दिन में बदली जाऊँ प्रति तीस दिन में बदली आप गोटे जिनस देखुना आषाढ़ मास गला श्रावण आसला चतुर्दिक श्यामल बर्ण आप गोटे हेलिकप्टर से उड़ी बुलवे चतुर्दिक श्यामल बर्ण सब एड़ी करके धान तली सब गियारे मसे छाड़ दिंतु मसे पर बदली जाइए अवस्था कला भुआ बुलिकी एत बड़ बड़ धान सब चतुर्दिकला आसे छाड़ दिंतु एडे शुंड बाहर कर सब धान सीसा सी सब फुल शोभा पाई सी गोटे पर चारिमास चारि प्रकार रूप बदली जाऊँगी शिशु अवस्था मध्यम अवस्था फूल फल अवस्था पचिला धन अवस्था कटा होकर पड़ा अवस्था विश्व बदली जाऊनि विश्वर चेहरा उपर जब आम फटो उठेगा हेलिकप्टर से चाहिए उपरू प्रतिमास बदली जाऊिया स्वरूप और स्वभाव उभय बदली जा बार मस बारटा पर मुनि ऋषि मैंने लक्ष्य कले विश्वर बारटा पर बारटा मस बोली करते प्रत्येक परिवर्तन गोटे मस बोल ना देते पर कहीं हो खोजिले देख ला कौन हो बापटार पर सूर्य पर सूर्य पर मुख्य मुख्य पर देखिले सूर्य निकट में छटा मुख्य पर मुख्य फैक्टर गुड़ाक पर देखिले एवं से मुख्य छटा को सूर्य को मिसेक सात जनिया गोटे दल कले से सूर्य पर बार मस बारटा पर सूर्य बारटा ना देदेले साथी जो शक्ति गुड़ाक रोचे कल आम आलोचना कर छजन सांगे रोचे छजन सांगे रोचे सूर्य गोटे ऋषि गोटे गंधर्व गोटे अप्सरा गोटे जक्ष गोटे नाग आउ गोटे असुर छजन रे छजन रे छजन जरिया सूर्य देवता विश्व को नियंत्रण करषि मनुष्य मान धर्मशीलता दान तीर्थ तपस्या त्याग ईश्वर उपासना ये भावटा को ऋषि बोली कहला ऋषि शक्ति एवं संसार को पूर्ण मात्रा रे उपभोग करवा संसार उपभोग कर खाद्य पेय मौज मजलिस ना बची पारे कि जेल कहले आ कौन कि जेल दंड दिया हूँ कौन अच्छे उपभोग मौज मजलिस ना आहार दिया हूँ शोच खाऊ झाड़ा जाऊँच गाधौंत सब व्यवस्था अच्छे आजिकल टिके टिके उपभोग भर्ती कले सरकार तरफ तास पसा खेल गीत शुणा नाच करवा ड्रामा इत्यादि करवा एम सब जेल भितर आरंभ है धीरे धीरे आ जेल कहले सी भितर कि दुख भोग कर जेल जंत्रण बापा कि कौन टे जंत्रणा ये तो रोजगार कर खाऊ छा खटिले पचीस टाँग पाइबु से मगणार तो पाखे जा दुवेला रुटी भात मठ से थुआ हाला भाया होगा तो कमल खंडे मिलती पानी पाखना तो अच्छी गाधे मनीष प्रयोजन जिन सब तो मतलब मगणा मिलती असुविधा टे कौन तथापि कहीं भितर भयंकर दुख बोली कह मौज मजल से ना गोटे मुहूर्त आम जापर आम तो हस खुशी आलाप आलोचना जदि नलपर एना गांधर्विक शक्ति गोटे गंधर्व आउ रंगरहस्य रंगरहस्य एकांत दरकार मनुष्य को किए कौ बाट हेले भोग कर किए कौ बाट हेले भोग कर थटा परिहास संगीत नृत्य ए बाटे से परितृप्ति आसे स्नायविक परितृप्ति काम उपभोग जमी आसे
ହସଖୁସି ମଉଜ ମଉଜ ସେ ଗଳ୍ପ ସ୍ୱଳ୍ପ ଥଟା ପରିହାସ ଏଟା ଠିକ ସେଇଭଳିଆ ଆସେ, ଏକ ପରିତୃପ୍ତି। ଏଟା ସବୁ ଆପସରିକ ଶକ୍ତି, ଅପସରା ଗୋଟିଏ, ଏଗୁଡ଼ା ନହେଲେ ସମାଜ ଚଳୁନି। ଋଷି ଗନ୍ଧର୍ବ ଅପସରା ଆଉ ସମ୍ପତ୍ତିର ସୁରକ୍ଷା, ସମ୍ପତ୍ତିର ଆଦାୟ ଆୟ କରିବା ପ୍ରବୃତ୍ତି, ସମ୍ପତ୍ତିର ବ୍ୟୟ କରିବା ପ୍ରବୃତ୍ତି, ଧାନ ଚାଉଳ ମୁଗ ବିରି ଏଗୁଡ଼ିକ ସମ୍ପତ୍ତି କହିଲେ ଏଗୁଡ଼ାକ ଶସ୍ୟ ଆହାର ନିମନ୍ତେ ପ୍ରୟୋଜନୀୟ ପଦାର୍ଥ ହିଁ ସମ୍ପତ୍ତି, ସୁନାରୂପା ପ୍ରକୃତିରେ ସମ୍ପତ୍ତି ନୁହଁ। ଦରକାର ପଡ଼ିଲେ ସୁନାରୂପା ବଦଳେଇକିରି ଧାନ ଚାଉଳ କିଣିବା ବୋଲି ସମ୍ପତ୍ତି। ଏ ଯେ ଶସ୍ୟାଧିକ, ୟାର ଉତ୍ପନ୍ନ, ୟାର ଚାଷ, ୟାର ସଂଗ୍ରହ, ୟାର ସଞ୍ଚୟ ଓ ୟାର ବ୍ୟୟ, ଆରେ ନୂଆ ବିରି ପଡ଼ିଯିବ, ଏ ପୁରୁଣା ଗୁଡ଼ା ସାରି ସାରି ଦିଅରେ ପୋକ ଲାଗିଯିବ, ଏଥର ଶୀଘ୍ର ଶୀଘ୍ର ପିଠା କରି ଖାଇଦିଅ ତ। ଏଇଟା ହେଲା ଯକ୍ଷର କାର୍ଯ୍ୟ, ଗୋଟିଏ ଯକ୍ଷ ଚାରି ଗଲେ ଗୋଟିଏ ନାଗ, ଏଟା କାଲି ଆମେ ଆଲୋଚନା କରିଥିଲେ ତ, ତଥାପି ଆଉ ଟିକେ ଛୁଇଁ ଦେଉଛି, କାହିଁକି ଏଗୁଡ଼ା ତ ସହଜରେ ବୁଝିବା ଜିନିଷ ନୁହଁ। ନାଗ ପୃଥିବୀରେ ପରିବର୍ତ୍ତନ କରୁଛି କ'ଣ ନା, ପ୍ରତି ମାସରେ ଏ ଯେଉଁ ଆକର୍ଷଣ ବିକର୍ଷଣ ଶକ୍ତି ରହିଛି, ଇଏ ବଦଳୁଛି, ଇଏ ବଦଳୁଛି, ଆକର୍ଷଣ ବିକର୍ଷଣ ଶକ୍ତି କ୍ରମେ ବଦଳୁଛି। ଗୋଟେ ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ମକର ସଂକ୍ରାନ୍ତି ପୃଥିବୀ ସୂର୍ଯ୍ୟଠୁ ଦୂରେଇ ଗଲା ଶୀତ ଦିନେ, ସେତେବେଳେ ଆକର୍ଷଣ ଶକ୍ତି କମିଗଲାନି କି? ନିକଟକୁ ଆସିଲେ ଆକର୍ଷଣ ଶକ୍ତି ବଢ଼ିବନି କି? ଏମିତି ଆମେ ଗୋଟିଏ କେବଳ ସୂର୍ଯ୍ୟ ସହ ଦେଖିଲେ, ସୂର୍ଯ୍ୟ ଚନ୍ଦ୍ରମା ଗ୍ରହ ନକ୍ଷତ୍ର ଧୂମକେତୁ ଅନ୍ୟାନ୍ୟ ଗ୍ରହ ଉପଗ୍ରହ ଅନନ୍ତ, ଏ ଶକ୍ତିଟା ହେଲା ନାଗ। ଆଉ କାଲି ମୁଁ ଗୋଟେ କହିପାରିନଥିଲି, ସେଟା ଭୁଲି ଯାଇଥିଲି, କୁକାଳର କଥା କେବେ ପଢା ହେଇଛି ଏଗୁଡ଼ାକ ଆଉ ମନେ ପଡ଼ୁଛି କି? ଯେଉଁ ରାକ୍ଷସୀଟା ଦରକାର ହଉଛି, କହିଥିଲି ଯେ ସେଟା ସଠିକ ଜିନିଷ ନ ଗୋଳେଇ ଦେଇଥିଲି, ସେଟା ମନେ ପଡ଼ିଲାନି ଟିକେ। ରାକ୍ଷସଟା ହଉଛି ପ୍ରତ୍ୟେକ ଗ୍ରହ ଉପଗ୍ରହ ଧୂମକେତୁ ତାରକା ନକ୍ଷତ୍ର ମଣ୍ଡଳର କକ୍ଷପଥ, କକ୍ଷପଥ ପୃଥିବୀର କକ୍ଷ, ଚନ୍ଦ୍ରମାର କକ୍ଷ, ସୂର୍ଯ୍ୟର କକ୍ଷ, ସମସ୍ତ କକ୍ଷପଥ ନାହିଁ, ଏଟା ହଉଛି ରାକ୍ଷସ, ବଳବାନ ରାକ୍ଷସ। ଇଏ କକ୍ଷ ଯେମିତି ରେଳ ଲାଇନଟା ଉପରେ ରେଳ ଗଡ଼ିକିରି ଯାଉଛି, ଇଞ୍ଚେ ଘୁଞ୍ଚିବାର ନାହିଁ, ଅଧ ଇଞ୍ଚ ଘୁଞ୍ଚିକିରି ଟିକେ ତାର ବୁଲିକିରି ଯାଇପାରିବ? ଯଦି ଅଧ ଇଞ୍ଚ ଘୁଞ୍ଚିଲା ବିଭ୍ରାଟ ଓ ବିଧ୍ୱଂସ, ସେମିତି ଯେ ଠିକ କକ୍ଷପଥ ଉପରେ ଘୁରୁଥିବେ, କକ୍ଷରୁ ଯଦି ଟିକେ ଘୁଞ୍ଚିଲେ ସବୁ ବିଧ୍ୱଂସ, ଚୁରମାର ହେଇଯିବେ, ବାଡ଼େଇ ପିଟି ହେଇକିରି, ଏଇଟା ହଉଛି ରାକ୍ଷସ, ବଳବାନ ରାକ୍ଷସ ଦୃଢ ଭାବରେ ଧରିକି ରଖିଛି କକ୍ଷ ଉପରେ। ସୂର୍ଯ୍ୟ ଚନ୍ଦ୍ରମା ଓ ପୃଥିବୀ ପ୍ରଭୃତି ଗ୍ରହ ଉପଗ୍ରହ ମାନଙ୍କର କକ୍ଷପଥ, ଏଇ ଛଅଟାର ପରିବର୍ତ୍ତନ ରହୁଛି ପ୍ରତି ମାସରେ। ଏ ଛଅଟାର ପରିବର୍ତ୍ତନ ହେଲେ ଇଆଡ଼େ ପ୍ରକୃତିର ବିଶ୍ୱରେ ପରିବର୍ତ୍ତନ ହେଇଯାଉଛି, ବିଶ୍ୱର ପରିବର୍ତ୍ତନ ହେଲେ ଗଛ ଲତା ବିଲ ନଦୀ ନାଳର ପରିବର୍ତ୍ତନ ହେଉଛି, ଜୀବଜନ୍ତୁ ମନୁଷ୍ୟ ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତଙ୍କର ପରିବର୍ତ୍ତନ ହେଉଛି, ଆଉ ଶୀତ ଉଷ୍ମ ଖରା ଇତ୍ୟାଦିର ପରିବର୍ତ୍ତନ ହେଉଛି, ସବୁକିଛି ପରିବର୍ତ୍ତନ ହେଉଛି। ମୂଳ ପରିବର୍ତ୍ତନରେ କିଏ ରହିଲେ? ସୂର୍ଯ୍ୟ, ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଲେ ଇଆଡ଼େ ସବୁ ପରିବର୍ତ୍ତିତ ହେଲା। ଏମିତି ତ ଗୋଟିଏ ସମ୍ବତ୍ସର ଭିତରେ ବାରଟି ପରିବର୍ତ୍ତନ ସୂର୍ଯ୍ୟଙ୍କର ଲକ୍ଷ୍ୟ କରିଛନ୍ତି, ସୂର୍ଯ୍ୟଙ୍କ ପରିବର୍ତ୍ତନରେ ବାରଟା ପରିବର୍ତ୍ତନ ମଧ୍ୟ ବିଶ୍ୱରେ ମନୁଷ୍ୟ ସମାଜର ନାହିଁ, ପଶୁ କୀଟପତ ଜଗତର କରିଯାଉଛି। ଏଇଟା ହିଁ ଗତିଶୀଳତା, ଏ ପରିବର୍ତ୍ତନଟା ହିଁ ଗତିଶୀଳତା। କିନ୍ତୁ ବାଲ୍ୟ ପୌବର୍ଣ୍ଣ ଶୈଶବ କୈଶୋର ଯୌବନ ପ୍ରଭୃତି ଅତିକ୍ରମଣ ହେଉଛି ଆମର ଜୀବନର ଗତିସ୍ରୋତ। ସେମିତି ଏ ଯେଉଁ ମାସେ ମାସେ ସମ୍ବତ୍ସର ଋତୁ ଋତୁ ଅତିକ୍ରମ କରି ପଳେଇ ଯାଉଛି, ଅତିକ୍ରମଣ ତ ସଂକ୍ରମଣ ଆଉ କ'ଣ, ସଂକ୍ରମଣ ଗତିଶୀଳତା ଆଉ ଆଗେଇଛି, ଆଉ ସଂକ୍ରାନ୍ତି ବା ସଂକ୍ରମଣ କହିଲେ ଆଗେଇଛି, କ'ଣ ହେଲା ହଉ ଆଜି ମକର ସଂକ୍ରାନ୍ତି, ତାର ହେଇକିରି ଆଉ ଗୋଟିଏ ଅବସ୍ଥାକୁ ଗଲା ବିଶ୍ୱ, ଏଣିକି ସବୁ ବଦଳିଯିବ, ସେ ଆଗର ଶୀତ ଆଉ ନଥିବ, ଗରମ ମଧ୍ୟ ନଥିବ, ଏମିତି ଗୋଟେ ସୁନ୍ଦର ଅବସ୍ଥା ହେଇଥିବ, ଏଇ ଫୁଲ ଫୁଟିବ, ଏଇ ଫଳ ଫଳିବ, ଏଇ ଜିନିଷ ମିଳିବ, ଏଇ ରୋଗ ହବ, ଏଇ ଆନନ୍ଦ ମିଳିବ, ଏଇ ଉତ୍ସବ ମହୋତ୍ସବ ହବ, ପରିବର୍ତ୍ତନ ହେଇଗଲା, ସଂକ୍ରମଣ ପରିବର୍ତ୍ତନ ଗତିଶୀଳତା ଆଗେଇ ଯିବା, କ୍ରମ କ୍ରମ କହିଲେ ପଦକ୍ଷେପ, ବିକ୍ରମ ତ୍ରିବିକ୍ରମ ବୋଲି ଭଗବାନଙ୍କର ଗୋଟେ ନାହିଁ, ତିନିଟା ବିକ୍ରମରେ ଜଗତକୁ ପାଦରେ ମାରି ବସିଲେ, ଯେତେବେଳେ ବାମନ ହୋଇଥିଲେ ଏଡ଼ିକି ଏଡ଼ିକି ପାଦ ଥିଲା, ଯେତେବେଳେ ତ୍ରିବିକ୍ରମ ହୋଇଗଲେ ବାମନରୁ
ବାମନ ଯେତେବେଳେ ବଡ଼ ହେଇଗଲେ ସେ ନାଁଟା ତ୍ରିବିକ୍ରମ ନା ହଉ, ଗୋଟେ ବାମନ ଅବତାର ଗୋଟେ ତ୍ରିବିକ୍ରମ ଅବତାର ହଉ, ଏକାବେଳକେ ଯୋଡ଼େ ଅବତାର ହଉ, ବାମନ ଅବତାରରେ ଆସିଲେ ଗଳାବେଳକୁ ତ୍ରିବିକ୍ରମ ଅବତାର ହେଇଗଲେ। ତ୍ରିବିକ୍ରମ କହିଲେ କ'ଣ, ତିନି ପାଦରେ ସମଗ୍ର ବିଶ୍ୱ ରହିଗଲା ତିନି ପାଉଣ୍ଡରେ। ଏଇ ଯେଉଁ ବିକ୍ରମ ପରିବର୍ତ୍ତନ, ଏ ପରିବର୍ତ୍ତନଟା କୁ ସୌନକ ପଚାରୁଛନ୍ତି, ଏ ସିଷ୍ଟମଟା ମୁଁ ଟିକେ କହ। ତ ସୂର୍ଯ୍ୟମାନଙ୍କର ବାର ପରିବର୍ତ୍ତନରେ ବାରଟା ନାଁ କ'ଣ, ତାଙ୍କ ସାଥିରେ ଯେଉଁ ଗଣ ଆସନ୍ତି ସପ୍ତକ, ସେମାନଙ୍କର ସବୁ ନାଁ ଅଛି ବୋଲିକିରି ଆମେ ସୁଖଦେବ ଗୋସ୍ୱାମୀ କହିଥିଲେ, ଡିଟେଲ କହିନାହାନ୍ତି, କହିଲେ ତାଙ୍କର ସପ୍ତକ ସବୁ ବଦଳି ବଦଳି ଯାଆନ୍ତି, ସେଟା ତମେ ଜାଣିଛ ପରା, ଟିକେ ଡିଟେଲ କହ ଜାଣିଛ। ସୁତ କହିଲେ ହଁ ମୁଁ ପଢ଼ିଛି, ମୁଁ ନୋଟ ଖାତାରେ ଅଛି, ସବୁ ଜାଣିଛନ୍ତି ସୁତ ଗୋସ୍ୱାମୀଙ୍କୁ ସବୁ ଜଣା। ତ ଏଇ ପ୍ରଶ୍ନର ଉତ୍ତରରେ ସୁତ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ସୁତ ଅଛ ଅନାଦ୍ୟ ବିଦ୍ୟା ବିଷ୍ଣୁରାତ୍ମନ ସର୍ବଦେହିନା ନିର୍ମିତ ଲୋକତନ୍ତ୍ର ଲୋକେଶୁ ପରିବର୍ତ୍ତତେ। ଅନାଦି ଅବିଦ୍ୟା ସର୍ବଦେହିନା ଆତ୍ମନ ବିଷ୍ଣୁ, ନାଇଁ କି ସମସ୍ତ ପ୍ରାଣୀଙ୍କର ଅନ୍ତରାତ୍ମା ବିଷ୍ଣୁ, ଅନ୍ତର୍ଯ୍ୟାମୀ ବିଷ୍ଣୁ, ଆତ୍ମସ୍ୱରୂପ ବିଷ୍ଣୁ ଭଗବାନ ସବୁ ଜୀବନଙ୍କର ହୃଦୟରେ ଯିଏ ଅଛନ୍ତି। ସର୍ବଦେହୀନ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବ୍ରହ୍ମାଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଅଛନ୍ତି, ଏଣେ ବ୍ୟତିକ୍ରମ ନାହିଁ। ତେଣୁ ତ ଆମର ଗୀତା କହିଲେ, ଆଉ ତୁମେ ଦ୍ରଷ୍ଟା ହେଲେ ସେ ଭିତରଟାକୁ ଦେଖ, ବାହାରେ କ'ଣ ଦେଖୁଛ, ହାତ ଗୋଡ଼ କେତେଟା ଅଛି, ଲଡ଼ ହଉଛି, ସାପର ଗୋଡ଼ ନାହିଁ, ବିଚାର ଦଶଟା ଗୋଡ଼, ଏଗୁଡ଼ା କ'ଣ ଦେଖୁଛ, ହାଡ଼ ମାଂସ ସମୟ ଗୁଡ଼ାକ ବଢ଼ୁଛି, ଛିଡ଼ୁଛି, ରୋଗ ହେଉଛି, ପୁଚିଆ ହେଉଛି, ସଢ଼ୁଛି, ନୂଆ କହଳୁଛି, ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ମରିଗଲେ ମାଟିରେ ମିଶି ଯାଉଛି, ଏଗୁଡ଼ାକୁ କ'ଣ ଦେଖୁଛ, ଗୋଟେ ଅସ୍ଥାୟୀ ଜିନିଷ ଗୁଡ଼ାକ, ଏଟା ତ ସବୁଗୁଡ଼ାକ ତ ପଞ୍ଚମ ଆହୁତରେ ତିଆରି, ତା ଭିତରେ ଥିବା ନିତ୍ୟ ବସ୍ତୁଟାକୁ ଦେଖ, ଯିଏଟାକୁ ଜୀବନ୍ତ କରି ତୋଳିଛି, ଯିଏଟାକୁ ଚଳପ୍ରଚଳ କରୁଛି, ଯିଏ କେବେ ହେଲେ ନଷ୍ଟ ହେବାର ନାହିଁ, ଯାହାଦ୍ୱାରା କଳଙ୍କ ଲାଗିବନି, ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, କାହାର ଏଡ୍ ଦରକାର ନାହିଁ, କାହାର ସହାୟତା ଦରକାର ନାହିଁ, ଏଭଳିଆ ଗୋଟେ ଯେଉଁ ବସ୍ତୁଟେ ଅଛି ସାମଙ୍କା ଭିତରେ ମୂର୍ତ୍ତି ଥିଲା ଭଳିଆ, ସାମଙ୍କାର ଖୋଲୁଟାରୁ କ'ଣ ପାଇବ ତମେ, ଏଟାକୁ ଧରି ପକାଇଲେ ତା ହାତ କାଟି ହେଇଯିବ, ତା ଭିତରେ ଯେଉଁ ଲକ୍ଷେ ଟଙ୍କାର ମୂର୍ତ୍ତିଟେ ଅଛି ସେଟାକୁ ଦେଖୁନ, ଏ ସାମଙ୍କଟା ଭିତରେ ଯେଉଁ ଲକ୍ଷେ ଟଙ୍କାର ମୂର୍ତ୍ତିଟିଏ ଅଛି, ଆଉ ଦୁର୍ଗନ୍ଧମୟ ଆମିଷ ବସ୍ତୁ, ସାମଙ୍କଟାକୁ କାହିଁକି ଦେଉ, ଧରନ୍ତୁ ତ ଭିତରଟାକୁ ଦେଖ, ବାହାରଟା ଅଲଗା ଅଲଗା, ମଣିଷର ଏମିତି, ଗୋରୁର ଗଠନଟା ଏମିତି, ହାତୀର ଗଠନଟା ଏମିତି, ସାପର ଗଠନଟା ଏମିତି, ସବୁଗୁଡ଼ା ଯଦିଓ ମାଛ ସବୁଗୁଡ଼ାକ ଯଦିଓ ମାଂସ ହାଡ଼ରେ ନିର୍ମିତ, ଚମ ହାଡ଼ ରକ୍ତ ମାଂସରେ ତିଆରି, ଆକୃତିଟା ଅଲଗା ଅଲଗା, କିନ୍ତୁ ଭିତରେ ଥିବା ପଦାର୍ଥଟା ସମସ୍ତଙ୍କର ଗୋଟିଏ, ସେଇଟାକୁ ଲକ୍ଷ୍ୟ କର, ସେଇଟାକୁ ଲକ୍ଷ୍ୟ କଲେ ଦେଖିବ ତମେ ଦ୍ରଷ୍ଟା ବୋଲି କୁହାଯିବ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ପ୍ରଣଶ୍ୟାମି ସଚମେନ ପ୍ରଣଶ୍ୟତି। ଗୋଟେ ଗୋଟେ ଜୀବ ଭିନ୍ନ ଭିନ୍ନ ଜୀବଙ୍କ ଭିତରେ ଉଇ ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ଗଣ୍ଡାର ପର୍ଯ୍ୟନ୍ତ, ବିରାଟ ଦେବତା ବ୍ରହ୍ମାଙ୍କ ପର୍ଯ୍ୟନ୍ତ ବିଭିନ୍ନ ଜୀବଙ୍କ ଭିତରେ ମୋତେ ଯିଏ ଦେଖେ, ଏ ଅର୍ଜୁନ ସିଏ ପ୍ରକୃତ ଦେଖିବା ଲୋକ ନା, ଆଉ ଜପଶ୍ୟତି ସପଶ୍ୟତି, ଆଉ ସେ ଭିତରଟାକୁ ଯିଏ ଦେଖିପାରୁଛି ଲକ୍ଷ୍ୟ କରୁଛି ସେ ବସ୍ତୁଟିକି, ତାକୁ ଦ୍ରଷ୍ଟା କହନ୍ତି। ବାହାର ଅଙ୍ଗ ଅବୟବ ଗୁଡ଼ାକୁ ଯିଏ ଦେଖେ, ହେଟା ଛେଳିଟା, ହେଟା ସାପଟା, ହେଟା କୁକୁରଟା, ଛୁଟା, ସେ ଦ୍ରଷ୍ଟା ନୁହେଁ, ଅନ୍ଧ। ତ କୁକୁରଟା ଭିତରେ ଯିଏ ଅଛି, ବ୍ରାହ୍ମଣଟା ଭିତରେ ସେଇ ଅଛି, ଏଇ ବସ୍ତୁଟାକୁ ଯିଏ ଦେଖୁଛି ତାକୁ ପ୍ରକୃତ ଦ୍ରଷ୍ଟା କହନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନି ବୋଲେ କୁକୁର ସୋପାକ ଚଣ୍ଡାଳ, ସମସ୍ତଙ୍କ ଭିତରେ ଯେ ଗୋଟିଏ ବସ୍ତୁ ଅଛି, ଏଇଟା ଲକ୍ଷ୍ୟ କରି ଦେଖ, ସେଇ ବସ୍ତୁଟା କିଏ ହ, ସେଇଟା ହିଁ ବିଷ୍ଣୁ, ସେଇଟାକୁ ଦେଖିପାରିଲେ ତମର ବିଷ୍ଣୁ ଦର୍ଶନ ହେଇଗଲା। ସମସ୍ତଙ୍କ ଭିତରେ ଯଦି ସେଇଟା ତମକୁ ଦୁଶିଲା, ମୁକ୍ତାଟା ଯଦି ସାମଗା ସବୁ ସାମଗା ଭିତରେ ମୁକ୍ତାଟା ଯଦି ଦୁଶିଲା, ତାହେଲେ ତୁମେ ଭଗବତ ଦ୍ରଷ୍ଟା ହେଇଗଲ, ତମର ଅନେକ ପରିବର୍ତ୍ତନ, ଅନେକ ମହନୀୟତା ତମ ପାଖରେ ପଳେଇ ଆସିବ, ଅନେକ ଆନନ୍ଦ ତୁମେ ଉପଭୋଗ କରିବ, ସେ ବସ୍ତୁଟାକୁ ଦର୍ଶନ କରିବା ଲୋକ ବହୁତ ଆନନ୍ଦ ଉପଭୋଗ କରେ। ଏ ଭେଦ ଦୁଃଖ କ୍ଲେଶ ବିଭେଦ ସଂଘର୍ଷ ଏଗୁଡ଼ାକ ତ ଦୂରେଇ ଯାଏ, ଏଗୁଡ଼ା ତ ଦୁଃଖ ଆଉ, ଏଗୁଡ଼ାକ ଦୁଃଖ ମଞ୍ଚା ବୋଝ ଆଉ, ଏଥିରୁ ଦୂରେଇ ଯାଏ ସେ ଆଉ।
ଗୋଟେ ସାମ୍ୟ ବସ୍ତୁକୁ ପଳେଇ ଆସିଲା, ଏକ ବସ୍ତୁକୁ ପଳେଇ ଆସିଲା, ଆନନ୍ଦମୟ ବସ୍ତୁଟାକୁ ପଳେଇ ଆସିଲା, ତାକୁ ଛାଡ଼ିକରି ଏତାଦୃଶ ସର୍ବଦେହୀ ନା ଆତ୍ମସ୍ୱରୂପ ଭଗବାନ ବିଷ୍ଣୁ ନିଜ ମାୟା ବଳରେ, କୋଉ ମାୟା ବୋଲି ନା ଅନାଦି ମାୟା, କୋଉଟା ବୋଲି ଆଉ ପଚାରନି, ତାର ଇତିବୃତ୍ତି ନିର୍ଣ୍ଣୟ କରି ହେବନି ମାୟାର, ଅନାଦି ଅବିଦ୍ୟୟା ଏକଦମ ଲୋକତନ୍ତ୍ରଙ୍କୁ ନିର୍ମିତ। ଏ ଲୋକତନ୍ତ୍ର, ଏ ତନ୍ତ୍ର ଶବ୍ଦରେ ଆପଣ ଗଣତନ୍ତ୍ର କହନ୍ତୁ କି ପ୍ରଜାତନ୍ତ୍ର କହନ୍ତୁ, ତନ୍ତ୍ର ଶବ୍ଦ ମଧ୍ୟ ଆମର ବୈଦିକ ଶବ୍ଦଟା ଲୋକତନ୍ତ୍ର। ଏ ଲୋକତନ୍ତ୍ର ଜୀବ ସମାଜ, ଲୋକତନ୍ତ୍ର କହିଲେ ଖାଲି ଜୀବ ସମାଜ ନୁହଁ, ସମାଜ ତାଙ୍କର ଆହାର, ତାଙ୍କର ପରିଚାଳନା, ତାଙ୍କର ଖାଦ୍ୟପେୟ, ତାଙ୍କର ଘରଦ୍ୱାର, ତାଙ୍କର ବସ୍ତ୍ରଭୂଷଣ, ତାଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ଚିକିତ୍ସା, ତାଙ୍କର ମୌଜ ମଜଲିସ, ତାଙ୍କର ପ୍ରୟୋଜନୀୟତା, ଏ ସବୁଗୁଡ଼ାକୁ ମିଶିକରି ଲୋକତନ୍ତ୍ର ନଉ। ଏ ଲୋକତନ୍ତ୍ର ବିଶ୍ୱ ନାମକ ଜୀବ ତିଆରି କାରଖାନା, ଜନ୍ତୁ ଜୀବଜନ୍ତୁ ତିଆରି କାରଖାନା, ଜୀବଜନ୍ତୁ ଭିତରେ ମନୁଷ୍ୟ ବି ଯାଉଛି, ଏ ତିଆରି କାରଖାନା ଲୋକତନ୍ତ୍ର ଏବଂ ନିର୍ମିତ ନିର୍ମାଣ କଲେ କିଏ ସେ ଭଗବାନ ବିଷ୍ଣୁ। ଏଣୁ ଯେ ନିର୍ମାଣ କଲେ, ଏଟା କେମିତି ନିର୍ମାଣ କଲେ, ଖାଲି ଟିକେ ଛୁଆ ଏମିତି ବୋଳଉଛନ୍ତି, ଆମେ ମାୟାରେ ତିଆରି କଲେ ତ କୋଉ ମାୟା ହଁ ନା, ମାୟା ବିଷୟରେ ପଚାରେ ନା, ସେଟା ଅନାଦି, ତାର ତ ଆରମ୍ଭ ନାହିଁ, କ'ଣ କହିବି, ଯୋଉଟା ଅନାଦି ସେ ବସ୍ତୁକୁ ଧରି ହୁଏ ନା କି ନିରୂପଣ କରି ହୁଏ ନା, ଭଗବାନ କିନ୍ତୁ ଅନାଦି, ତେଣୁ ଅପ୍ରମେୟ, କୌଣସି ପ୍ରମାଣ ଦ୍ୱାରା ପ୍ରମାଣିତ କରି ହୁଏନି, କୌଣସି ଲକ୍ଷଣ ଦ୍ୱାରା ଲକ୍ଷ୍ୟ କରି ହୁଏନି, ନାଇଁ କି ଲକ୍ଷଣ ଦ୍ୱାରା ଲକ୍ଷ୍ୟ କରାଯାଏ, ପ୍ରମାଣ ଦ୍ୱାରା ପ୍ରମାଣିତ କରାଯାଏ। ସପ୍ତମ ଦିନ ଠିକ ସାତ ଘଡ଼ି ରାତିକି ଶୁକ୍ଳ ପକ୍ଷରେ ଯିଏ ପୂର୍ବ ଦିଗରୁ ଉଜ୍ଜଳ ଆଲୋକ ବିକିରଣ କରି ଉଦୟ ହେବେ ତାଙ୍କ ନାଁ ଚନ୍ଦ୍ର, ପ୍ରମାଣ ଲକ୍ଷଣ। ଶୀତଳ ଶାନ୍ତ କିରଣ କୌଣସି ଆକାଶରେ ଥିବା ମହାନ ଜ୍ୟୋତିଷ୍କରୁ ଯଦି ଝରି ପଡ଼ୁଥିବ ଏବଂ ସେ କିରଣ ଯଦି ଶୀତଳ ଲାଗୁଥିବ, ଦେଖ ସେଇଟାକୁ ଲକ୍ଷ୍ୟ କର, ଏଇଟା ହେଲା ପ୍ରମାଣ। ଏ ଦୁଇଟା ମଧ୍ୟ ପ୍ରମାଣ ହେଇଗଲା, ଲକ୍ଷଣ ହେଲାନି, ଲକ୍ଷଣଟା ଦେଖେଇଦବା, ଲକ୍ଷ୍ୟ କରେଇଦବା। ହେ ସେ ଯୋଉ ତାରକା ମଣ୍ଡଳ ଦେଖାଯାଉଛି, ତାଠୁ ଆଡ଼କୁ ଟିକେ ଚାକିରି ଚାରି ଦେଖ, ତିନିପଟେ ତିନିଟା ତାରକା ଅଛି ନାଇଁ କି, ଚୁଲିଣ୍ଡା ଭଳିଆ ନା, ହଁ ଅଛି, ତା ବାଁ ପଟକୁ ଯୋଉଟା ଅଛି ସେଇଟା ଧ୍ରୁବ କି ମଙ୍ଗଳ ଗ୍ରହ, ଏଇଟା ଲକ୍ଷଣ। ଜାଗତିକ ପଦାର୍ଥ ଗୁଡାକ ପ୍ରମାଣ ଦ୍ୱାରା, ପ୍ରମେୟ ଦ୍ୱାରା ପ୍ରମାଣ କରି ହୁଏ, ଲକ୍ଷଣ ଦ୍ୱାରା ଲକ୍ଷ୍ୟ କରାଯାଏ, କିନ୍ତୁ ଅନାଦି ବସ୍ତୁଟା ଯୋଉଟା ଉତ୍ପନ୍ନ ହୋଇନି କେବେ, ତାକୁ କୌଣସି ପ୍ରମାଣ ଦ୍ୱାରା, ପ୍ରମେୟ ଦ୍ୱାରା ପ୍ରମାଣ କରି ହଉନି, କୌଣସି ଲକ୍ଷଣ ଦ୍ୱାରା ଲକ୍ଷ୍ୟ କରି ହଉନି, ଯାହାଫଳରେ ସେଟାକୁ ଧରି ହଉନି, ସେଟା ଅନାଦି। ଆମେ ଜାଣିଥିଲୁ ଭଗବାନ ଗୋଟିଏ କେବଳ ଅନାଦି ବୋଲି, ମୁନି ଋଷି ଶାସ୍ତ୍ର କହୁଥିଲେ ନାଇଁ, ତା ସାଥିରେ ଥିବା ମାୟାଟା ମଧ୍ୟ ଅନାଦି। ଆଜ୍ଞା ତାହେଲେ ଯୋଡ଼େ ଅନାଦି କି ନାଇଁ ରେ, ମାୟାଟା ମିଶିକିରି ସେ ତ ଗୋଟେ ଯୋଡ଼େ ବୋଲି କହିବାକୁ ହବନି, ସିଏ ଆଉ ମାୟା ମିଶିକିରି ଗୋଟିଏ ପଦାର୍ଥ, ତୁ ଆଉ ତୋ ବୁଦ୍ଧି ମିଶିକିରି ଦୁଇଟା ପଦାର୍ଥ କି, ଏ ପିଲାଟି ଦେଖିବାକୁ ବଡ଼ ସୁନ୍ଦର, ସିଏ ଆଉ ତା ସୌନ୍ଦର୍ଯ୍ୟ ଦୁଇଟା ଅଲଗା ପଦାର୍ଥ କି, ଗୋଟେ ପିଲାଟିଏ ଦେଖିବାକୁ ବଡ଼ ସୁନ୍ଦର କି ବଧୁଟିଏ ଆସିଛି, ବଡ଼ ସୁନ୍ଦର ବଧୁଟିଏ, ତାର ସୌନ୍ଦର୍ଯ୍ୟ ଆଉ କହିଲେ ଚଳିବନି, ସିଏ ଆଉ ତା ସୌନ୍ଦର୍ଯ୍ୟ ଦୁଇଟା ଭିନ୍ନ ପଦାର୍ଥ। ଜଣେ ପହଲବାନ ଅଛି ବଡ଼ ବଳବାନ, ଏତେ ବଳ ତା ଦେହରେ, ସିଏ ଆଉ ତା ବଳ ଅଲଗା ପଦାର୍ଥ, ସେ ଯେତେବେଳେ ଗାଧେଇବାକୁ ଯାଉଛି ତା ବଳ ଗୁଡ଼ାକ ଘରେ ଥୋଇ ଦେଇଯାଉଛି, ଗାଧେଇବାକୁ ବଳ କଣ ହବ, ଯେ ନେଇକରି ଯିବ ନାଇଁ କି, ଗୋଟିଏ ପଦାର୍ଥ ହେଲେ ବିଷ୍ଣୁ ଆଉ ମାୟା ଏ ଗୋଟିଏ ପଦାର୍ଥ ବୋଲି ଧରନ୍ତୁ, ଦୁଇଟା କା ଦୁଇଟା ନୁହଁ କିନ୍ତୁ ଅନାଦି, ବିଷ୍ଣୁ ଯେପରି ଅନାଦି ଖାଲି ପ୍ରୟୋଗ ବ୍ୟବହାର ଦୃଷ୍ଟିରୁ ବୁଝିବା ପାଇଁ ବୋଲିକିରି ଗୋଟେ ଅଲଗା ହେଇକିରି କୁହାହଉଛି। ମାୟା ଦ୍ୱାରା ଭଗବାନ ବିଷ୍ଣୁ ଅୟଂ ଲୋକତନ୍ତ୍ର ନିର୍ମିତ, ଏ ଲୋକତନ୍ତ୍ର ଜୀବ ସମାଜ ନିର୍ମାଣ କଲେ, ନିର୍ମିତ ଲୋକତନ୍ତ୍ର କରି ୟାକୁ ନିଜେ ପରିବର୍ତ୍ତନ କରୁଛନ୍ତି। ଇଏ କାହିଁକି ପରିବର୍ତ୍ତନ କରୁଛନ୍ତି, ହଁ ନା ସେ ନିଜେ ଭଗବାନ ଶ୍ରୀହରି ନିଜେ ତାଙ୍କ ବିଭୂତି ରୂପରେ ତିଆରି କରିସାରିଲା ପରେ ୟା ଭିତରେ ସିଏ ନିଜେ ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ପରିକ୍ରମଣ କରୁଛନ୍ତି, ୟା ଭିତରେ ବୁଲୁଛନ୍ତି, ଲୋକତନ୍ତ୍ର ତିଆରି କରି ତା ଭିତରେ ଚତୁର୍ଭୁଜ ଉତୁଷୁଛି। ଆମେ ଯେ ଘଟିଏ ତିଆରି କଲେ ତା ଭିତରେ ବୁଲୁଛେ, ଏପଟକୁ ସେପଟକୁ, ଏପଟୁ ସେପଟୁ, କେମିତି କ'ଣ ସବୁ ବୁଲୁଛେ ନୁହେଁ କି, ଜଣେ ଲୋକ କାରଖାନାଟିଏ ତିଆରି କଲେ ତା ଭିତରେ ସବୁ ବୁଲୁଛନ୍ତି, ସେଗୁଡ଼ା ସବୁ ଠିକ୍ ଫଙ୍କସନ୍ କରୁଛି ନା ନାଇଁ କ'ଣ, ସେମିତି ୟା ଭିତରେ ବୁଲୁଛନ୍ତି, କେଉଁଠି ବୁଲୁଛନ୍ତି ନା ସୂର୍ଯ୍ୟ ରୂପରେ। ଭଗବାନ ବିଷ୍ଣୁ
ସୂର୍ଯ୍ୟ ରୂପରେ ଏ ଲୋକତନ୍ତ୍ର ନିର୍ମାଣ କରି ୟାର ସବୁ ଭଲ ମନ୍ଦ ଇତ୍ୟାଦି ଦେଖିବି, ହେଲେ ଏମିତି ସିଷ୍ଟମ କରି ୟା ଭିତରେ ବୁଲୁଛନ୍ତି ଯେ ଏଇଟା ଯଦି ସିଏ ନ ବୁଲନ୍ତେ ଏଇଟା ସ୍ଥାଣୁ ହେଇଯାଆନ୍ତା। ସେ ବୁଲୁଛନ୍ତି ବୋଲି ୟା ଭିତରେ ରୂପାନ୍ତର ପରିବର୍ତ୍ତନ ସବୁ ଚାଲିଛି, ରୂପାନ୍ତର ପରିବର୍ତ୍ତନ ହଉଛି ବୋଲି ଆମେ ସବୁ ଜୀବନ ବିତେଇ ଦଉଛେ। ଯଦି ରୂପାନ୍ତର ପରିବର୍ତ୍ତନ ନ ହୁଅନ୍ତା ଆମେ ସବୁ ମୁଢ ମୁକ ହେଇକିରି ଥାନ୍ତା, ମନ୍ଦିର ହେଇନି, କାମ କରନ୍ତାନି, ମସ୍ତିଷ୍କଟା ମଧ୍ୟ ସ୍ଥାଣୁ ହେଇଯାଆନ୍ତା। ବସ୍ତୁ ପରିବର୍ତ୍ତନ ହଉଛି ବୋଲି ମସ୍ତିଷ୍କର ଡେଭଲପମେଣ୍ଟ ହଉଛି। ଏଇଟା କଣ ହେଲାରେ, ଏମିତି ଥିଲା ଏମିତି ହେଇଗଲା, କାହିଁକି ହେଇଗଲା, କେତେବେଳେ ହେଲା, କିଏ କଲା, ମସ୍ତିଷ୍କର ଏକ୍ସରସାଇଜ ଆରମ୍ଭ ହେଇଗଲା। ଏତାଦୃଶ ଅନାଦ୍ୟ ବିଦ୍ୟା ବିଷ୍ଣୁ ଆତ୍ମନ ସର୍ବଦେହିନା ନିର୍ମିତ ଲୋକତନ୍ତ୍ର ୟଂ ଲୋକେଶୁ ପରିବର୍ତ୍ତତେ ଏକ ଏବ ହି ଲୋକାନାଂ ସୂର୍ଯ୍ୟ ଆତ୍ମାଧିକୃତ ହରିହି ସର୍ବବେଦ କ୍ରିୟା ମୂଳ ଋଷି ଭିର ବହୁଧୋ ଉକ୍ତଂ ଉକ୍ତଂ। ଭଗବାନ ସୂର୍ଯ୍ୟ ରୂପରେ ପରିକ୍ରମଣ କରି ଲୋକତନ୍ତ୍ର ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବିଶ୍ୱକୁ ପରିବର୍ତ୍ତନ କରି କରି ଚାଲିଛନ୍ତି। କିଏ ସେ ନା ହରି, ସ୍ୱୟଂ ଶ୍ରୀହରି। କୋଉ ଶ୍ରୀହରି ହ ନା ଆତ୍ମାଧିକୃତ ହରି, ସୂର୍ଯ୍ୟ ରୂପରେ ୟା ଭିତରେ ପରିବର୍ତ୍ତନ କରି କରି ଚାଲିଛନ୍ତି। ଅତସ୍ତସ୍ୟ କ୍ରିୟାଭେଦୋପାଧିକମ୍ ଏବ ନାନାତ୍ୱଂ ନ ସ୍ୱତ ଇତ୍ୟାହ ଏକ ଏବେତି ସୂର୍ଯ୍ୟଃ ଆତ୍ମା ଜଗତ ତସ୍ତୁ ସଚେତି ଇତି ଶ୍ରୁତେ। ବେଦର ଗୋଟେ ବାକ୍ୟ ଆଣିକିରି ସେଥିରେ ଶୁଣିଥିଲେ, ମୁଁ ବୁଝିପାରିଲିନି ବୋଲିକିରି ପଚାରିଲି, ବୁଝିଲି, ଟିକାଟା ଟିକେ ଦେଖିଲି, ଏ ପଦଟି ଦୁର୍ବୋଧ୍ୟ ଟିକେ ହେଲା। ଆତ୍ମାଧିକୃତ ହରି, ସୂର୍ଯ୍ୟ ରୂପକ ଶ୍ରୀହରି ଜଗତ ତସ୍ତୁ ସଚ ଆତ୍ମା ଇତି ଶ୍ରୁତେ। ଅର୍ଥାତ ବେଦରେ କୁହାଯାଇଛି ଯେ ଜାଗତିକ ପଦାର୍ଥରେ ମାନଙ୍କର ସମସ୍ତଙ୍କର ସମସ୍ତଙ୍କର କହିଲେ ନା ଜଗତ ତସ୍ତୁ ସହ, ତସ୍ତୁ ତ ସହ ଶବ୍ଦ ଆମର ପୂର୍ବରୁ ଆସିଛି, ଜଗତ ତସ୍ତୁ ସହ, ଜଗତ କହିଲେ ଜଙ୍ଗମ, ତସ୍ତୁ ତ କହିଲେ ଜଡ଼ ସ୍ଥାବର, ଜଗତ ତସ୍ତୁ ସହ, ତସ୍ତୁ ସ କହିଲେ ଯେ ଚଳ ପ୍ରଚଳ ହେଇପାରେ ନା, ପଥର ପିତା କାଠ ମୁଣ୍ଡା ଉହୁ କାଟେ ନିର୍ଜୀବ ପଦାର୍ଥ ଗୁଡ଼ାକ, ଏଗୁଡ଼ା ହେଲା ତସ୍ତୁ ସ। ଏବଂ ଜଗତ ଯୋଉଟା ଗତିଶୀଳ, ଯେ ଗତି କରିପାରୁଛି, ହଲଚଲ ହେଇପାରୁଛି, ଚାଲି ବୁଲି ପାରୁଛି, ଏଗୁଡ଼ା ହେଲା ଜଗତ। ଜଗତସ୍ୟ ତସ୍ତୁସ ତସ୍ତୁସର ମଧ୍ୟ ଉଭୟଙ୍କର ଆତ୍ମା ହେଉଛନ୍ତି ସୂର୍ଯ୍ୟ, ଏତି ଶ୍ରୁତେ, ଏଇଟା ବେଦରେ କୁହାହେଇଛି। ଅତଏବ କି ଜଡ଼ କି ଚେତନ, ଇଏ ସମସ୍ତଙ୍କର ଆତ୍ମସ୍ୱରୂପ ଶ୍ରୀହରି ସୂର୍ଯ୍ୟ, ସୂର୍ଯ୍ୟ ହିଁ ଜଗତର ବସ୍ତୁ ଗୁଡ଼ାକର ଆତ୍ମସ୍ୱରୂପ, ଆତ୍ମାଟାକୁ ଇଏ ହିଁ ନିର୍ମାଣ କରନ୍ତି। ଏମିତି ଏପର୍ଯ୍ୟନ୍ତ କହିଲେ ଭଗବାନଙ୍କର ଅଂଶ ଜୀବକଣା ଗୁଡ଼ାକ, ଆଉ ଇଏ କଣ ସୂର୍ଯ୍ୟ କଣ ନିର୍ମାଣ କରନ୍ତି, ସନ୍ଦେହ ଆସିଯିବ। ବେଦରେ କୁହାଗଲା ବୋଲି ସେ ପ୍ରମାଣ ଆଣି ଥୋଇଦେଲେଣି, ତେଣୁ ଏଥିରେ ଭୁଲ ନାହିଁ, କରନ୍ତି କଣ ଗୋଟେ କରନ୍ତି, କଣ କରନ୍ତି କି ଏ ଭିତରେ ପଶିଲେ ଆଉ ସମୟ କାହିଁ ଆଲୋଚନା କରିବାକୁ, ଗୋଟେ ଜିନିଷ ବୁଝି ହେଲାନି, ତାକୁ ଖୋଜିଲା ବେଳକୁ ତା ରାସ୍ତା ବୁଝିଲା। ଆମେ ଆଲୋଚନା କରିଛେ ପୂର୍ବରୁ, ଗୋଟେ ଜୀବଟେ ଏଠୁ ଦେହ ଛାଡ଼ିକିରି ପଳେଇଲା, ସାଇକେଲଟା ଜୀବ ଛାଡ଼ିକିରି ଦେହ ଛାଡ଼ିକିରି ପଳେଇଲା, ଯାଇକିରି ଆଉ ଗୋଟେ ମା ପେଟରେ ତ ବସିବ, ମା ପେଟକୁ କେମିତି ଆସୁଛି, ଆସିଲା ବେଳକୁ ସୂର୍ଯ୍ୟଙ୍କ ଦେଇକିରି ଆସୁଛି ନା ଆଉ। ଆଚ୍ଛା ଏଠୁ ସେ ପଳେଇଲା, ଏଠୁ ଯାଇକି ପ୍ରେତ ଲୋକକୁ ଗଲା, ଚାରି ମାସ କି ଛଅ ମାସ କି ପନ୍ଦର ଦିନ କି ଆଠ ଦିନ କି ଦୁଇ ଦିନ ପ୍ରେତ ହେଇକିରି ରହିଲା, ପ୍ରେତ ହେଇକି ରହିଲେ ପ୍ରେତକର୍ମ ଏଠି ସରିଗଲା। ଆଜ୍ଞା ପ୍ରେତକର୍ମ ନ କଲେ କୌଣସି ଲୋକ ମରିଗଲା ପରେ ଯଦି କାମ ଦେଲା ହେ ଗୁଡ଼ାକ ସବୁ ଛାଡ଼ ବୋଲି, ସେଟା ବଡ଼ କ୍ଷତିକାରକ। ଆଜ୍ଞା ଯେଉଁ ସିଷ୍ଟମଟା କରାହେଇଛି ସେଥିରେ ପ୍ରେତଟାକୁ ପ୍ରେତ ଶରୀରରୁ ବାହାର କରାହେଇଯାଉଛି, ସେ କର୍ମ ଦ୍ୱାରା ପ୍ରେତ ଶରୀରଟା ଭାରି ଦୁଃଖଦାୟକ। ପ୍ରତ୍ୟେକ ଲୋକ ପ୍ରାୟ ପ୍ରେତତ୍ଵ ଶତକଡ଼ା ଅନୁଶତ ଦଶମିକ ନ, ପ୍ରେତ ଶରୀରରେ କିଏ ଦଶ ଦିନ ରହିବ, କି ଆଠ ଦିନ ରହିବ, କି ପନ୍ଦର ଦିନ ରହିବ, କି ମାସ ରହିବ, ଏଇ ଯେଉଁ କର୍ମ ଦ୍ୱାରା ତାକୁ ସେଇଠୁ ତଡ଼ିଦିଆ ହେଲା, ସେଇଠୁ ବାହାର କରିଦିଆ ହେଲା। ବାହାର କରିଦେବା ପରେ ତା କର୍ମ ଫଳ ଭୋଗ କରିବାକୁ ଏକ ସେ ସ୍ୱର୍ଗକୁ ଯିବ, ନହେଲେ ନରକକୁ ଯିବ। ଅପକର୍ମ ଗୋଟେ ମନ୍ଦକର୍ମ ଗୋଟେ ଯଦି କରିଥିବ ନରକରେ ଯାଇ ଘାଣ୍ଟି ହେବ,
ସତକର୍ମ ଗୁଡ଼ା ଯଦି କରିଥିବ ସ୍ୱର୍ଗକୁ ଯାଇକିରି ଫଳ ସୁଖ ଫଳ ଭୋଗ କରିବ, ଏ ଦୁଇଟା ହେଇଗଲା। ଏ ଦୁଇଟା ହେଲା ପର୍ଯ୍ୟନ୍ତ ତାର ପୂର୍ବ ଜନ୍ମର ସମ୍ବନ୍ଧ ଗୁଡାକ ଥିଲା। ଆଉ ଯୋଉ କର୍ମଫଳ ଭୋଗ କରୁଥିଲା, ପୂର୍ବ ଦେହର କର୍ମଫଳ ଭୋଗ କରୁଥିଲା ନା, ଆଉ ନରକକୁ ଯାଇଥିଲା ସ୍ୱର୍ଗକୁ ଯାଇଥିଲା, ନରକ ସ୍ୱର୍ଗ ଭୋଗ ହେଇଗଲା ପରେ ତାର ପୂର୍ବ ଦେହରେ କୃତକର୍ମ ଗୁଡାକ ପ୍ରାୟ ମିନିମାଇଜ ହେଇଗଲା। କଣ ସାମାନ୍ୟ ସଂସ୍କାର ସିନା ରହିଲା, ନହେଲେ ଟଙ୍କା କେ 14 15 15 ଦୁଇ ପଇସା ପର୍ଯ୍ୟନ୍ତ କର୍ମ କ୍ଷୟ ହେଇଗଲା ସ୍ୱର୍ଗ କିମ୍ବା ନରକରେ। ପୁଣି ସେ ଯୋଉ ମର୍ତ୍ତ୍ୟକୁ ଆସିବ ତାକୁ ସୂର୍ଯ୍ୟ ଦେହରେ ଫୋପଡ଼ା ହେଇଗଲା, ସୂର୍ଯ୍ୟ ତାକୁ ତିଆରି କଲେ, ସୂର୍ଯ୍ୟ ତାକୁ ପୁଣି ମର୍ତ୍ତ୍ୟକୁ ଆସିବା ପାଇଁ ତିଆରି କରିବେ। ମର୍ତ୍ତ୍ୟରେ ଆତ୍ମାଟା ଈଶ୍ୱରଙ୍କ ଅଂଶ ହେଲେ ମଧ୍ୟ ସେଟା ତ ମୁକ୍ତ ବସ୍ତୁଟା ନା, ନିର୍ମଳ ବସ୍ତୁଟା, ସିଏ ସଂସାରରେ ଜଡ଼ିତ ହେଲେ ତ ସଂସାରରେ ତାକୁ ଜଡ଼ିତ ହେବା କ୍ରିୟାଟା ସିଏ କରନ୍ତି। କେମିତି ଏଇ ଜିନିଷଟାକୁ ବୁଝେଇବି ଶୁଣନ୍ତୁ, ଗୋଟେ ଦର୍ପଣ ଅଛି, ସେ ଦର୍ପଣ ଉପରେ ରଙ୍ଗ ବୁଲିବୁ ଆମେ, ସେ ଚଣ୍ଡାଳ କାଚ କ'ଣ ରଙ୍ଗ ଧରିବ କି, ଛାଡ଼ି ତ ଯିବ, ମାନେ କାଚ ଜାତୀୟ ଜିନିଷଟେ, ନହେଲେ ଧାତୁଟି, ଧାତୁଟା ଉପରେ ରଙ୍ଗ ବୁଲିଲେ ତ ରହିବନି, ଶୁଖିଲେ ସବୁ ଖୋଳପା ଖୋଳପା ଛଡ଼ିଯିବ, ନହେଲେ ବୋହିଯିବ, ସେ ତ ରଙ୍ଗ ଧରିବନି ଆଉ, ହେ କ'ଣ କରିବୁ କ'ଣ କରିବୁ କ'ଣ କରିବୁ। ଜଣେ ଲୋକ ଆମକୁ ବୁଦ୍ଧି ବତେଲେ, ଆଗ ପ୍ରାଇମର୍ଟେ ମାରିଦେଉନୁ, ଆଗ ପ୍ରାଇମର୍ଟା ବୁଲିଦେ, ପ୍ରାଇମର୍ଟେ ବୁଲିଗଲେ ତାପରେ ରଙ୍ଗ ଧରିବ, କ'ଣ ବୁଝିପାରିଲେ ଏଇ କଥାଟା, ଏଟା ରଙ୍ଗ ଧରିବନି, ରଙ୍ଗ ଛାଡ଼ିଯିବ ଆଜିହରୁ, ଏକ ତରଳ ଥିଲା ବେଳେ ବୋହିକିରି ଛାଡ଼ି ହେଇଯିବ, ନହେଲେ ଶୁଖିଗଲେ ସବୁ ଖୋଳପା ଖୋଳପା ହେଇକିରି ଛାଡ଼ିଯିବ, ଏଟା ରଙ୍ଗ ଧରିବା ଜିନିଷ ନୁହଁ। ତେଣୁ ପ୍ରାଇମର୍ଟା ସେମିତିକା ତିଆରି ହେଇଛି ଅଲଗା ଜିନିଷଟେ, ସେଇଟାକୁ ଆଗ ତୁ ଗୋଟେ କୋଟିଂ ଦେଇଦେ, ପ୍ରାଇମର ଗୋଟେ କୋଟ ଦେଇଦେ, ତାପରେ ରଙ୍ଗ ବଳିଲେ ଧରିବ, ଠିକ ରହିବ 6 ମାସ 8 ମାସ। ସେମିତି ଚିନ୍ମ ବସ୍ତୁଟାରେ ଜଡ଼ କାମ କ୍ରୋଧ ଲୋଭ ମୋହ ମଦ ବସ୍ତୁ ଗୁଡ଼ାକ ଛୁଇଁବ କି, ସେ ତା ଦେହରୁ ମୁକ୍ତ ହେଇଯିବା କଥା। ତାପରେ ପ୍ରାଇମର୍ଟେ ସୂର୍ଯ୍ୟଙ୍କଠେ ଦିଆହଉଛି, ସେ ପ୍ରାଇମର୍ଟା ତା ଉପରେ ଦେଇଦେବା ଫଳରେ ସେ ଜଗତକୁ ପଠେଇଲା ବେଳକୁ ତା ଦେହରେ ଏଗୁଡ଼ାକ ସବୁ କଣ ବୁଝିପାରିଲେ ଏଇ କଥାଟା, ଏମିତି ଧାରଣା କରିବା କଥା ଆଉ, ନହେଲେ ଗୋଟେ କରୁ କେମିତି ବୁଝିହେବ, ଏଇ କାର୍ଯ୍ୟଟା କରୁଛନ୍ତି ସିଏ। ତେଣୁ ପ୍ରକୃତରେ ଭଗବାନଙ୍କ ପାଖରୁ ଆସୁଥିବା ଜୀବକଣା ତାକୁ ଜାଗତିକ ବସ୍ତୁ କରେଇବା ପାଇଁ ନାଇଁ କି, ତାକୁ ଯାହା ଉପାଦାନ ପ୍ରୟୋଜନ ସେଟା ସୂର୍ଯ୍ୟମଣ୍ଡଳରେ ହେଉଛି, ସୂର୍ଯ୍ୟମଣ୍ଡଳରୁ ଚନ୍ଦ୍ରମଣ୍ଡଳକୁ ଆସୁଛି, ସୂର୍ଯ୍ୟ ଚନ୍ଦ୍ର ଦୁଇ ଜାଗାରେ ହେଉଛି, ଚନ୍ଦ୍ରମଣ୍ଡଳରୁ ନିହାରକୁ ଆସୁଛି ଯୋଉ କାକର ପଡୁଛି ରଥରେ, ନିହାରରୁ ଭୂମିକି ଯାଉଛି, ଭୂମିରୁ ଫଳ ଫୁଲ ଗଛ ପତ୍ର ଶାଗ ରୂପେ ଗଛକୁ ଯାଉଛି, ଧାନ ଚାଉଳ ମୁଗ ବିରି କମଳା କଦଳୀ କଖାରୁ ଇତ୍ୟାଦି ଭିତରେ ଯାଇ ପଶୁଛି, ଖାଦ୍ୟ ରୂପେ ବାପ ଶରୀରକୁ ଯାଉଛି, ବାପ ଶରୀରରୁ ମା ଶରୀରକୁ ଯାଉଛି, ମା ଶରୀରରୁ ଜନ୍ମ ହେଇ ପଡ଼ୁଛି ଆଉ କ'ଣ, ଏଠି ଦେହ ଛାଡ଼ିଥିଲା ଆଉ ଥରେ ଦେହ ପାଇଗଲା ଆଉ, ଏ ଭିତରେ ସୂର୍ଯ୍ୟଙ୍କର ଦରକାର ହେଉଛି, ସୂର୍ଯ୍ୟଙ୍କ ହିଁ ବଡ ପରିବର୍ତ୍ତନଟା ହେଉଛି। ପୂର୍ବ ଦେହର କ୍ରିୟା ବିକ୍ରିୟା ସଂସ୍କାର କର୍ମ ସରିଗଲା, ନୂତନ ଦେହ ପାଇଁ ପ୍ରସ୍ତୁତି ସୂର୍ଯ୍ୟଙ୍କଠୁ ଆରମ୍ଭ ହେଉଛି। ସେଇ ଜିନିଷଟାକୁ ଏଠି କହୁଛନ୍ତି ଯେ ଆତ୍ମାଦିକୃତ ହରି ଜାଗତିକ ଜୀବାତନ ନିର୍ମାତା ସୂର୍ଯ୍ୟ ଏକ ଏବହି ଲୋକାନାଂ ସୂର୍ଯ୍ୟ ଆତ୍ମାଦିକୃତ ହରି ସର୍ବବେଦ କ୍ରିୟାମୂଳ ନୃଷିଭୀର ବହୁତ ହୋଉଦେ ତମ ସର୍ବବେଦ କ୍ରିୟାମୂଳଟା କାଲି ଆଲୋଚନା କରିବା, ଇଏ ବି ଗୋଟେ ତଥ୍ୟାତ୍ମକ ଜିନିଷ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଡେରି ହେଇଗଲାଣି ବହୁତ, ଗୁଡ଼ା ସରୁନି, ଆହୁରି ଦିନେ ଓଡ଼ିଏ ଏକ ଘଣ୍ଟା ଚକଟ କଲେ ଏଇଟା କ୍ଲିୟର ହେଇଯିବ, କ୍ଲିୟର ହେଇଗଲେ ଆମେ ଯିବା।